नमस्कार आदाब सत श्री अकाल आवर न्यूज सोर्स चैनल एक नुआ वीडियो देखिया पई स्वागत जनाउछि मु आशुतोष आम मानक नित्यदिनिया व्यस्तबहुल जीवन भितर किछि नुआ कथा शिखिବାକୁ हेले न्यूज पेपर पढ़िबा निहाती दरकार हेले ए सब पई समस्त पाखरे समय न थाए किंतु चिंता करिवार किछि नाही मु एही वीडियो जरिया निजे पढ़िबा सह शेषर संक्षिप्त रे मध्ये सारांश जणैबी आपण माने मध्ये वीडियो को किछि किछि स्किप करी नहले स्पीड बढ़ाई सुनि परिबे आ परिशेष रे आपण माने मध्ये निजर बहुमूल्य मतामत को कमेंट्स कर परिबे जहा द्वारा आम समस्तଙ୍କର नॉलेज बढ़िबो चलंतु एबे आरंभ करिबा ओडिसा रे किछि प्रमुख न्यूज पेपर रु आउ हां एथिपाई मु सब क्रेडिट से न्यूज पेपर रो संपादक लेखक एवं हमर प्रिय व्यूअर्स मानकु देबा पई चाहे प्रथमे आरंभ करिबा हमर एडिटोरियल पेज एडिटोरियल नै तो संवाद पेपर रु स्टार्ट करिबा देखंतु दर्शक बंधु प्रथमे हम माने स्टार्ट करिबा सुप्रभात बा शुभ सकाळ सेक्शन रु जोथि कि बहुत किछि इंटरेस्टिंग फैक्ट थाए ଏହା ପରେ ଆମେ ଆରମ୍ଭ କରିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ଏପିସୋଡ ଏବଂ ପରିଶେଷରେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ ବା ଯେଉଁମାନେ ଡେସ୍କ୍ରିପ୍ଟିଭ ଆନ୍ସର ଲେଖିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସମ୍ପାଦକୀୟ ପେଜ ତେବେ ଡେରି ନ କରି ଚାଲନ୍ତୁ ଦେଖିବା ଆଜିର ସୁପ୍ରଭାତ ପେଜରେ କ'ଣ ଅଛି ଆଜି ହେଉଛି ଶୁକ୍ରବାର ଏହି ସୁପ୍ରଭାତ ପେଜଟି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଫୁଲଝରି ସେକ୍ସନ ହିସାବରେ ଚାଣକ୍ୟଙ୍କର ଏକ ମହତ ଉକ୍ତିରୁ ଆରମ୍ଭ କରିବା ତୁମର ଖରାପ ଗୁଣକୁ ଜଣେଇ ଦେଇଥିବା ବ୍ୟକ୍ତି ହିଁ ପ୍ରକୃତ ମିତ୍ର ଅଟେ ତୁମର ତେଣୁକରି ସେଥି ତୁମେ ଧ୍ୟାନ ଦେବା ଉଚିତ ଗୋଟେ ଛୋଟ କାହାଣୀର ନାଁ ହେଲା ସବୁର ଉପଯୋଗ ଆବଶ୍ୟକ ଆଉ ଲେଖକ ଦେବେନ୍ଦ୍ର କର ଝରକା ସେପଟକୁ କ'ଣ ଗୋଟେ ଫିଙ୍ଗି ଦେଇ ମିକୁନ ଚୁପ୍ କିନା ବସି ପଡ଼ିଲା ବାପା କିନ୍ତୁ ପେପର ପଢିଲା ବେଳେ ତାକୁ ଲକ୍ଷ୍ୟ ରଖିଥିଲେ ସଙ୍ଗେ ସଙ୍ଗେ ପ୍ରଶ୍ନ କଲେ ଆରେ ମିକୁନ ତୁ ଝରକା ସେପଟକୁ କ'ଣ ଫିଙ୍ଗିଲୁ ଡରିଲା ସ୍ୱରରେ ମିକୁନ କହିଲା ବାପା ପେନସିଲଟା ଅଧା ସରିଯାଇଥିଲା ଏଣୁ ଫିଙ୍ଗିଦେଲି ବାପା ରାଗି ଉଠିଲେ ଆରେ ତ ପେନସିଲ ପରା ମୁଁ କାଲି ଦେଖିଥିଲି ବେଶୀ ଛୋଟ ହୋଇନଥିଲା ତୁ ଚାହିଁଥିଲେ ଆହୁରି କିଛି ଦିନ ଲେଖି ପାରିଥାନ୍ତୁ ତାପରେ ତୋର ତ ଏବେ ପେନସିଲ ଅପେକ୍ଷା କଲମରେ ଅଧିକ ଲେଖା ହେଉଛି ମିକୁନ ଚୁପ୍ ଥାଏ ବାପା ତାକୁ ବୁଝାଇଲେ ଯଦି ପେନସିଲ ଛୋଟ ହେଇଗଲା ରଖିଥାନ୍ତୁ ପାଖରେ ଦରକାର ସମୟରେ ବଳକା ଜିନିଷ ବି କାମରେ ଲାଗିଯାଏ କଥାରେ ଅଛି ଯତ୍ନ କଲେ ରତ୍ନ ମିଳେ ସବୁ କଥା ବୁଝାଇ ବାପା ମିକୁନର ପିଠି ଥାପୁଡ଼େଇ ଦେଲେ ଆଉ ମିକୁନ ମୁଣ୍ଡ ହଲାଇ ହଁ କହିଲେ କହିଁ ଆର ଦିନ ମିକୁନର ଆଈ ଘରେ ପହଞ୍ଚିଲେ ଆଈ ସପ୍ତାହ ଖଣ୍ଡେ ରହିବେ ବୋଲି ମନସ୍ଥ କରିଛନ୍ତି ମିକୁନର ବାପା ବୋଉ ଏଥିଲାଗି ସବୁ ବ୍ୟବସ୍ଥା କରିଥିଲେ ଏ ବର୍ଷ ବହୁତ ଥଣ୍ଡା ପଡିଛି ଆଈ ଆଦୌ ଥଣ୍ଡା ସହି ପାରନ୍ତି ନାହିଁ ବାପା ବାରିପଟରେ କାଠି କୁଟା ଶୁଖିଲା ପତ୍ର ସବୁ ଏକାଠି କରିଦେଲେ ଆଉ କହିଲେ ସଞ୍ଜବେଳେ ସମସ୍ତେ ଏକାଠି ବସି ନିଆଁ ପୁଇଁବା ଦିନ ବୁଢ଼ୀ ସଞ୍ଜ ନଇଁଲା ବାପା ସଞ୍ଜବେଳେ ଚାରିପଟରେ ନିଆଁ ଜାଳିଲେ ମିକୁନ ଆଈଙ୍କ ପାଖରେ ବସି ନିଆଁ ପୁଇଁଲା ଆଈ କହିଲେ ମିକୁନ ଦେଖୁଛୁ ତ ଏ ବର୍ଷ କେତେ ଥଣ୍ଡା ପଡିଛି ବାପା କହିଲେ କାଠି କୁଟା ଶୁଖିଲା ପତ୍ର ଜାଳିବା ଦ୍ୱାରା ଆମକୁ ଦୁଇଟି ଲାଭ ହୁଏ ଗୋଟିଏ ହେଲା ଆମ ପରିବେଶ ସଫା ହୋଇଯାଏ ଆଉ ଆମକୁ ଶୀତରୁ ରକ୍ଷା ମିଳେ ହଁ ଆଉ ଗୋଟେ ଫାଇଦା ହେଲା ଏଇ ଯୋଉ ପାଉଁଶ ବାହାରିବ ଗଛରେ ରୋଗ ପୋକରୁ ରକ୍ଷା କରିବା ପାଇଁ ଆକୁ ମଧ୍ୟ ଗଛ ମୂଳେ ଦେଇ ଆମେ ବ୍ୟବହାର କରିପାରିବା ଟିକେ ମୁଣ୍ଡ ଖର୍ଚ୍ଚ କଲେ ଆଖପାଖରେ ଅନେକ ଗୁଡ଼ିଏ ଅଦରକାରୀ ମନେ ହେଉଥିବା ଜିନିଷ ବି ଉପଯୋଗ ହେଇପାରିବ ବାପା ତ ହିଁ ଆର ଦିନ ଚାରିପଟରେ ଆଉ ଯେତିକି ଶୁଖିଲା ପତ୍ର କାଠି କୁଟା ଥିଲା ଏକାଠି କରି ଗୋଟେ କଡ଼କୁ ପାଖେଇ ଦେଲେ ସେଦିନ ସଞ୍ଜରେ ବାପା ଯେତେବେଳେ ଚାରିପଟେ ଯାଇ ଦେଖନ୍ତି ଚାରିଆଡେ ଓଦା ସରସର ଡାକ ପକେଇଲେ ଏଗୁଡା କିଏ ସବୁ ଓଦା କରିଛି ମିକୁନ ଦୌଡ଼ି ଆସି କହିଲା ବାପା ମୁଁ ଫୁଲ ଗଛରେ ପାଣି ଦେଲା ବେଳେ ସବୁଆଡେ ଓଦା କରିଦେଲି ଏତକ ଶୁଣୁ ଶୁଣୁ ବାପା ରାଗି ଉଠିଲେ ଆଈ ଏହି ସମୟରେ ପହଞ୍ଚିଗଲେ ଆଉ ଯେନ ତେନ ପ୍ରକାର ବୁଝାସୁଝା କରି ମିକୁନକୁ ଘର ଭିତରକୁ ଡାକି ନେଲେ ଆଈ କହିଲେ ତତେ ବାପା କାଲି ଏତେ କଥା ବୁଝେଇଥିଲେ ତୁ କ'ଣ ସବୁ କଥା ଭୁଲିଗଲୁ ଆମେ ପ୍ରତ୍ୟେକ ଜିନିଷର ଉପଯୋଗ ଜାଣିବା ଉଚିତ ଶୁଖିଲା ପତ୍ରକୁ ଆମେ ମାଟି ତଳେ ପୋତି ଦେଲେ ଖତ ପାଲଟିଯିବ ଯାହାଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇବ ଉର୍ବର ମାଟି ଗଛ ପାଇଁ ହିତକର ଏବେ ଶୀତ ଦିନ ଏଣୁ ବାପା କାଠି କୁଟା ଶୁଖିଲା ପତ୍ର ଜାଳି ଦେଉଛନ୍ତି ଯାହାଦ୍ୱାରା ମଶା ମାଛି ଆଉ ହେବେ ନାହିଁ ଆଉ ଆମକୁ ଥଣ୍ଡା ଦାଉରୁ ରକ୍ଷା ମଧ୍ୟ ମିଳିବ ତୁ ପାଣି ପକାଇ ଓଦା କରିଦେଲୁ ଏସବୁ ଜମି ରହି ଅପରିଷ୍କାର ହେବ ଆମେ ଯଦି ଏଥିପ୍ରତି ଯତ୍ନବାନ ନ ହେବା ନିଜେ ହିଁ କଷ୍ଟ ପାଇବା ମିକୁନ ନିଜ ଭୁଲ ବୁଝିପାରିଲା ଏଥର ସବୁ କାମ ବୁଝି ବିଚାର କରିବ ବୋଲି ଜବାବ ଦେଲା ଆଉ ଛୋଟ ପିଲାମାନଙ୍କର ବହୁତ କ୍ରିଏଟିଭ ଆଇଡିଆ ଅଛି ଏବଂ ସେମାନେ ନିଜର ଲେଭେଲ ହିସାବରେ କାପାସିଟି ହିସାବରେ ମଧ୍ୟ ଏଭଳି ଗପ ଲେଖି ପରିବେଶକୁ ତଥା ଆମ ସମାଜକୁ କିଛି ନା କିଛି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି ନିହାତି ଏହା ଏକ ସ୍ୱାଗତ ଯୋଗ୍ୟ ପଦ୍ଧତି ଦେଖିବା ଆଉ କ'ଣ ଅଛି ଫନ୍ ଫ୍ୟାକ୍ଟରେ ଗୋଟେ ହେଲା ପିଜୁଳି ସାରା ଓଡ଼ିଶାର ଗୋଟେ ପୁଷ୍ଟିକାରୀ ପଦାର୍ଥ ଭାବେ ପରିଚିତ ମାନେ ଗୋଟେ ଫଳ ହିସାବରେ ପରିଚିତ ତାର ଆକାର କେଉଁଠି ଗୋଲ ତ କେଉଁଠି ଲମ୍ବାଳିଆ କେତେବେଳେ ଭିତର ନାଲି ବା ଗୋଲାପୀ ତ ଆଉ କେତେବେଳେ ଧଳା ପିଜୁଳି ବା ଚାଉଳିଆ ନେଉଆ ଏମିତି କେତେ ନାମ ତାର ଏବେ ତା ଉପରେ କିଛି ତଥ୍ୟ ଏବଂ କିଛି ପ୍ରଶ୍ନ ଉତ୍ତର ଭାରତରେ ପିଜୁଳିକୁ କ'ଣ କୁହନ୍ତି
आंसर है अमृत। तापरे पिजुली फूलर रंग कौन? आंसर है धला। तापरे उद्भिद विज्ञान अनुसार पिजुली क्यों जातिर? आंसर है कोली जातिर। पिजुली पत्ररू आयुर्वेदर सुपारिश अनुसारे कौन करा जाए? उत्तर है चा। केउं देशर सबुठारु अधिक पिजुली फଳି ଥାଏ? उत्तर है भारत। आउ किछि नुआ कथा। ଜାକାନା ଚଢ଼େଇ। ଜୀବଜଗତରେ ଅନେକ ଅଜବ ପ୍ରାଣୀ ଅଛନ୍ତି। ସେମିତି ଏକ ପ୍ରାଣୀ ହେଉଛି ଆଫ୍ରିକୀୟ ଜାକାନା ଚଢ଼େଇ। ଏହା ସାଧାରଣତଃ ଆର୍ଦ୍ର ଅଞ୍ଚଳରେ ରହେ। ପାଣି ଉପରେ ତଥା ପାଣିରେ ଭାସମାନ କଇଁ, ପଦ୍ମ ପତ୍ର ଉପରେ ଏହା ଚାଲିପାରେ। ଲମ୍ବା ଲମ୍ବା ପତଳା ଗୋଡ଼ ସାଙ୍ଗକୁ 7 ସେଣ୍ଟିମିଟର ଲମ୍ବର ପଞ୍ଝା ଯୋଗୁଁ ପାଣି ଉପରିସ୍ଥ ପତ୍ର ଉପରେ ଏମାନେ ଚାଲିପାରନ୍ତି। ଅଧିକାଂଶ ସମୟରେ ଏହି ଚଢ଼େଇ ପାଣି ଉପରେ ରହୁଥିବାରୁ ଏହାକୁ ଲିଲି ଟ୍ରଟର ବି କୁହନ୍ତି। ଏହା ବାଦ୍ ଏହି ଚଢ଼େଇ ଏକ ଭଲ ବାପା ମଧ୍ୟ। ସେ ଛୁଆଙ୍କ ସୁରକ୍ଷା କବଚ ପାଲଟିଥାଏ। ସେମାନଙ୍କର ସବୁ ଦାୟିତ୍ୱ ବାପା ହିଁ ତୁଲାଇଥାନ୍ତି। ବିପଦ ଆସୁଥିବା ଦେଖିଲେ ବାପା ଜାକାନା ପିଲାମାନଙ୍କୁ ନିଜ ଡେଣା ଭିତରେ ଲୁଚାଇ ରଖିଦିଏ। ପିଲାଙ୍କର ଦେହ ଲୁଚି ଯାଉଥିବା ବେଳେ ଗୋଡ଼ ଝୁଲି ରହିଥିବା ଦେଖାଯାଏ, ଯାହାଦ୍ୱାରା ବାପା ଚଢ଼େଇର ଅନେକ ଗୋଡ଼ ଥିବା ପରି ଲାଗେ। ବାପା ଜାକାନାର ଛୁଆଙ୍କୁ ବିପଦ ସୁରକ୍ଷା ଦେବା ଦୃଷ୍ଟିରୁ ଏହି ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇଥାଏ। ଏଠାରେ କ୍ଷମା ଚାହିଁବି, ମୁଁ ଟିକେ ଚେକ୍ କରି ନେବାକୁ ଚାହିଁବି ଯେ ରେକର୍ଡିଂ ଚାଲିଛି କି ନାହିଁ। ତାପରେ ଆସିଲା ନର୍କ ଗୁମ୍ଫା। ଭିଏତନାମର ଦାନାଙ୍ଗରେ ମାର୍ବଲ ପର୍ବତରେ ଏକ ବଡ଼ ଗୁମ୍ଫା ଅଛି, ଯାହା ଆମ୍ଫୁ ତଥା ହେଲ୍ କେଭ୍ ଭାବରେ ପରିଚିତ। ଏହା ମଧ୍ୟରେ ଅନେକ ଗାତ ରହିଛି, ଯାହା ଭିତରେ ଅନେକ ଭୟଙ୍କର ରାକ୍ଷସ, ଶୈତାନ, ମୃତ୍ୟୁର ବିଭିନ୍ନ ଦୃଶ୍ୟ, ବିଭିନ୍ନ ଭୟଙ୍କର ଦଣ୍ଡର ପ୍ରତିମାର ମୂର୍ତ୍ତି ରହିଛି। ତେଣୁ ଏହାକୁ ନର୍କ ଗୁମ୍ଫା ବୋଲି କୁହାଯାଏ। ଏହି ନର୍କ ଗୁମ୍ଫାକୁ ପହଞ୍ଚିବାକୁ ହେଲେ ଅନେକ ଗୁମ୍ଫା ଅତିକ୍ରମ କରି ଯିବାକୁ ହୁଏ। 19ଶ ଶତାବ୍ଦୀରେ ଜିଙ୍ଗ୍ ମିନ୍ ମ୍ୟାଙ୍ଗ୍ ଏହାକୁ ଆବିଷ୍କାର କରିବା ସହ ଏହାର ନାମକରଣ ମଧ୍ୟ କରିଥିଲେ। ସେଠାକୁ ପହଞ୍ଚିବା ପାଇଁ ସୁନ୍ଦର ପାହାଚ କରାଯାଇଛି। ତାହା ସହ ଗୁମ୍ଫାର କାନ୍ଥରେ ଅନେକ ସୁନ୍ଦର ଚିତ୍ର ମଧ୍ୟ ଖୋଦେଇ ହୋଇଛି। ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତି ଓ କାନ୍ଥରେ ତାଙ୍କର ଖୋଦେଇ ଚିତ୍ରରେ ଏହା ଦେଖିବାକୁ ମଧ୍ୟ ମିଳେ। ତେବେ ଚାଲନ୍ତୁ ଜୁମ୍ କରି ଆମେ ମଧ୍ୟ ଟିକେ ଦେଖିନେବା। ଏଇଟା ହେଲା ଜାକାନା ଚଢ଼େଇ ଏବଂ ତଳେ ଅଛି ନର୍କ ଗୁମ୍ଫାର ଚିତ୍ର। ଏ ହେଲା ଜାକାନା ଚଢ଼େଇ ଏବଂ ଏହା ତଳେ ଅଛି ନର୍କ ଗୁମ୍ଫାର ଚିତ୍ର। ଆଚ୍ଛା, ଏବେ ରହିଲା କୁକୁର ଭଳି ଭୁକୁଥିବା ହରିଣ। କାମ୍ବୋଡିଆର ଜଙ୍ଗଲରେ ଏକ ବିଶେଷ ପ୍ରଜାତିର ହରିଣର ସନ୍ଧାନ ମିଳିଛି। ଆପଣମାନେ ଏଠାରେ ଦେଖିପାରୁଥିବେ। ହରିଣର ସନ୍ଧାନ ଏଇ ହରିଣ ସାଧାରଣତଃ ଏକ ବିଲୁପ୍ତ ପ୍ରାୟ ପ୍ରଜାତିର, ଆଉ ଏମାନେ କୁକୁର ଭଳି ଭୁକି ପାରନ୍ତି। ବନ ବିଭାଗର ଅଧିକାରୀଙ୍କ ସୂଚନା ଅନୁଯାୟୀ ଜଙ୍ଗଲୀ ପଶୁଙ୍କ ସୁରକ୍ଷା ଦେବା ପରିପ୍ରେକ୍ଷୀରେ ଏହି ବିରଳ ହରିଣର ସନ୍ଧାନ ମିଳିବା ପ୍ରକୃତରେ ଆଶ୍ଚର୍ଯ୍ୟକର କଥା। ଏ ହରିଣ ମଣ୍ଟଜେକ୍ ନାମରେ ପରିଚିତ। ଏହି ହରିଣ ଗୁଡ଼ିକର ଶିଙ୍ଗ ବେଶ୍ ଲମ୍ବା। ଆଉ କାମ୍ବୋଡିଆର ପୂର୍ବ ଉତ୍ତର ରତନଗିରି ଅଞ୍ଚଳ ସ୍ଥିତ କିରାଚେ ନ୍ୟାସନାଲ ପାର୍କରେ ଏଭଳି ଏକ ହରିଣର ଚିତ୍ର ଉତ୍ତୋଳନ କରାଯାଇଥିଲା। ଏହା ପରଠାରୁ ଏହି ବିରଳ ପ୍ରଜାତିର ହରିଣର ସନ୍ଧାନ ଆରମ୍ଭ କରାଯାଇଥିଲା। ଏହିଭଳି ବିଶେଷ ପ୍ରଜାତିର ହରିଣର ସନ୍ଧାନ ବିଶ୍ୱରେ କାମ୍ବୋଡିଆ ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଏଥର ଆମେ ଦେଖିବା ସମାଜର ଶୁଭ ସକାଳ ପେଜରେ କଣ ସବୁ ଅଛି। ପ୍ରଥମେ ଦେଖିବା ଚୈତ ପୂର୍ଣ୍ଣମୀ। ସୌରଜଗତରେ 9ଟି ଗ୍ରହ ଓ 23ଟି ନକ୍ଷତ୍ରର ପ୍ରମାଣ ଅଛି। ସେହି ଗ୍ରହମାନଙ୍କ ମଧ୍ୟରୁ ଚନ୍ଦ୍ର ଅନ୍ୟତମ। ଚନ୍ଦ୍ରକୁ ତ ଆମେମାନେ ସାଧାରଣତଃ ଉପଗ୍ରହ ବୋଲି ମାନୁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ବୋଧେ ଏହାକୁ ଗ୍ରହ ବୋଲି ମାନ୍ୟତା ମିଳିଛି। ଯେଉଁ ପୂର୍ଣ୍ଣମୀ ଦିନ ଚନ୍ଦ୍ର ଚିତ୍ର ନକ୍ଷତ୍ର ଯୁକ୍ତ ହୁଅନ୍ତି, ସେହି ପୂର୍ଣ୍ଣମୀକୁ ଚୈତ୍ର ପୂର୍ଣ୍ଣିମା କୁହନ୍ତି। ଏହି ଚଇତି ପୁନେଇ ହେଉଛି ଓଡ଼ିଆ କୈବର୍ତ୍ତମାନଙ୍କର ଶ୍ରେଷ୍ଠ ପର୍ବ। ଏହି ପର୍ବରେ ସେମାନେ ଅଶ୍ୱମୁଖୀ ବାସୁଳୀଙ୍କର ପୂଜା କରନ୍ତି। ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ସେମାନେ ନିଜ ନିଜ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ବୁଲି ଘୋଡ଼ା ନାଚ କରନ୍ତି। ପୂର୍ଣ୍ଣମୀ ଦିନ କୈବର୍ତ୍ତମାନେ ଘର ଦ୍ୱାରା ଲିପାପୋଛା କରି ଚିତା ଲେଖନ୍ତି। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ନୂଆ ଲୁଗା ପିନ୍ଧନ୍ତି। ବୋଇତରେ ଫୁଲ, ଚନ୍ଦନ ଓ ସିନ୍ଦୁର ଲଗାଇ ଧୂପ ଓ ଦୀପ ଦିଅନ୍ତି। ଛେନା, ଗୁଡ଼, ନଡ଼ିଆ, କଦଳୀ ଓ ଦୁଧ, ଦହି ଆଦି ଭୋଗ କରନ୍ତି। ପୂର୍ଣ୍ଣିମା ଦିନ ବିଶ୍ୱକର୍ମାକୁ ମଧ୍ୟ କୈବର୍ତ୍ତମାନେ ପୂଜା କରନ୍ତି। ଏହି ବିଧିବିଧାନରେ ପୂଜା କରି କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣିମା ଉତ୍ସବ ପାଳନ କରି ଆସୁଛନ୍ତି। ଓଡ଼ିଶାର ପୂର୍ବ ଉପକୂଳସ୍ଥ କଟକ, ପୁରୀ, ବାଲେଶ୍ୱର ଓ ଗଞ୍ଜାମ ଜିଲ୍ଲାରେ କୈବର୍ତ୍ତମାନେ ଚୈତି ଘୋଡ଼ା କରନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହି ଘୋଡ଼ାମାନଙ୍କୁ ଏକତ୍ର କରି ଚୈତି ପୂର୍ଣ୍ଣମୀ ଠାରୁ 8 ଦିନ ବ୍ୟାପୀ ଘୋଡ଼ା ମେଲଣ କରାଯାଏ। ହାତୀଙ୍କ ପାଇଁ ଦିନଟେ। ଏପ୍ରିଲ 16। ପୁରା ବିଶ୍ୱରେ ଏହି ଦିନଟି ହାତୀ ବଞ୍ଚାଅ ଦିବସ ଭାବେ ପାଳନ କରାଯାଉଛି।
ପ୍ରଥମ ଥର ଥାଇଲାଣ୍ଡରେ ଏକ ଅନୁଷ୍ଠାନ 2012ରେ ଏହି ଦିବସ ପାଳନ ଆରମ୍ଭ କଲା। କାନାଡାର ଜଣେ ସିନେ ନିର୍ମାତା ପାଟ୍ରିସିଆ ସିମନ୍ସଙ୍କ ଉଦ୍ୟମରେ ହାତୀ ବଞ୍ଚାଅ ଦିବସର ଶୁଭାରମ୍ଭ ହେଲା। ହାତୀଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ହାତୀଙ୍କୁ ଶିକାର କରି ସେମାନଙ୍କ ଦାନ୍ତକୁ ବିଶ୍ୱର କେତୋଟି ଦେଶ ବହୁମୂଲ୍ୟରେ ଚୋରାରେ ବିକ୍ରି କରାଯାଏ। ନିରୀହ ପ୍ରାଣୀର ଜୀବନ ରକ୍ଷା ପାଇଁ ଏହି ଦିବସ ପାଳନ ପକ୍ଷର ମୂଳ ଲକ୍ଷ୍ୟ। କ୍ଷମା ଚାହୁଁଛି ଏଠାରେ। ଆଫ୍ରିକାରେ ବିଭିନ୍ନ ପ୍ରଜାତିର ହାତୀ ଦେଖାଯାନ୍ତି, ସେମାନଙ୍କ ସଂଖ୍ୟା କମି ଆସିଲାଣି। ଏସିଆରେ ହାତୀ ସଂଖ୍ୟା 50%ରୁ ଖସି ଆସିଲାଣି। ମନୁଷ୍ୟ ସଚେତନ ନହେଲେ ହାତୀଙ୍କ ସତ୍ତା ମଧ୍ୟ ଲୋପ ପାଇଯିବ ବୋଲି ଆଶା କରାଯାଉଛି। ତାପରେ ଏବେ ଆଉ ଏକ ଇଣ୍ଟରେଷ୍ଟିଂ ନ୍ୟୁଜ୍ କଣ ନା, ସ୍ମାର୍ଟ କବାଟ ବଦଳାଇବ ରଙ୍ଗ। ସବୁ ଜିନିଷର ସ୍ମାର୍ଟ ରୂପ ଏବେ ବଜାରକୁ ଆସିଲାଣି। ସ୍ମାର୍ଟ କବାଟ ବିଷୟରେ ସମସ୍ତେ ଜାଣିଛନ୍ତି କି ନାହିଁ? 2017 ମସିହାରେ ପ୍ରଥମେ ୟୁରୋପୀୟ ବଜାରରେ ସ୍ମାର୍ଟ କବାଟ ବିକ୍ରି ଆରମ୍ଭ ହେଲା। ଲୋକେ ସେତେବେଳେ ଏତେଟା ଆଗ୍ରହ ପ୍ରକାଶ କରୁନଥିଲେ। ସମୟକ୍ରମେ ପାଶ୍ଚାତ୍ୟ ଦେଶରେ ଏହି ସ୍ମାର୍ଟ କବାଟ ଆଦର ବଢୁଛି। ସ୍ମାର୍ଟ କବାଟରେ ବିଭିନ୍ନ ପ୍ରକାରର ସୁବିଧା ଉପଲବ୍ଧ ଥାଏ, ଯେମିତିକି ସ୍ମାର୍ଟ ତାଲା, ଅଚିହ୍ନା ବ୍ୟକ୍ତିଙ୍କୁ ଦେଖିଲେ ସଂକେତ ଦେବା ସହ ଘରେ ରହୁଥିବା ସଦସ୍ୟ ତାଙ୍କ ଇଚ୍ଛା ଅନୁସାରେ କବାଟର ରଙ୍ଗକୁ ବଦଳାଇ ପାରିବେ। କାଚର ଏହି କବାଟକୁ ନିର୍ଦ୍ଦେଶ ଦେଲେ ତାହା ପାରଦର୍ଶୀ ହୁଏ, ନଚେତ୍ ଧୂସର ରଙ୍ଗରେ ପରିବର୍ତ୍ତନ ହୁଏ। ପାରଦର୍ଶୀ ମାନେ ଟ୍ରାନ୍ସପାରେଣ୍ଟ, ଏପଟ ସେପଟ ଦେଖାଯିବ। ୟୁରୋପ ଆମେରିକାର ଅଧିକାଂଶ ଘରର ମୁଖ୍ୟ ଦୁଆର କାଚରେ ତିଆରି। ଏବେ ସେମାନେ ଏହି ସ୍ମାର୍ଟ କବାଟ ଲଗାଇବାକୁ ପସନ୍ଦ କରୁଛନ୍ତି। ୱାଇଫାଇ, ବ୍ଲୁଟୁଥରେ ସ୍ମାର୍ଟ କବାଟକୁ ଯୋଗାଯୋଗ କରିହେବ। ଘରଲୋକଙ୍କୁ ସୁରକ୍ଷିତ ରଖିଥିବା ଏହି ସ୍ମାର୍ଟ କବାଟର ଦାମ 2.5 ଲକ୍ଷ ଟଙ୍କାରୁ ଆରମ୍ଭ। ଏବେ ଦେଖିବା କିଛି ଦେଶ ବିଦେଶ ନ୍ୟୁଜ୍। ପ୍ରଥମେ ଆସିଛି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ। ୟୁକ୍ରେନର ଆମେମାନେ ଦେଖାଇଥିଲେ ଫଟୋ କି ୟୁକ୍ରେନର ଯୋଉ ଯୁଦ୍ଧ ଜାହାଜ ଯାହାର ନାଁ ମୋସ୍କୋଭା, ସେ କେମିତି ବୁଡି ଯାଇଥିଲା ଏବଂ ସେ ମୋସ୍କୋଭାର କ୍ୟାପ୍ଟେନ୍ ଆଣ୍ଟନ୍ କୁପରିନ୍ ଭିତରେ ଥିବା ବେଳର ଏକ ଦୃଶ୍ୟ। ଆଉ ରୁଷିଆ ଏବେ ଦାବି କରିଛି ଯେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ତାପରେ ଆମେରିକା ପ୍ରତିନିଧିଙ୍କ ଗସ୍ତ ସମୟରେ ତାଇୱାନ ଚାରିପଟେ ଚୀନର ସମରାଭାଷ୍ୟ। ତାପରେ ରାଜନାଥଙ୍କ ବାର୍ତ୍ତା, ଚୀନକୁ କ୍ଷତି କଲେ ଛାଡିବୁନି। ତାପରେ ନାଡାବେଟ୍ ସୀମା ଦର୍ଶନ ପ୍ରକଳ୍ପ ଉଦ୍ଘାଟିତ। ଆଉ ଦକ୍ଷିଣ ଚୀନ ସାଗର ବିବାଦ, ଭିଏତନାମ ନେତାଙ୍କ ସହ ମୋଦିଙ୍କ ଆଲୋଚନା। କରୋନା ସଂକ୍ରମଣ, ଦିଲ୍ଲୀରେ ବିଦ୍ୟାଳୟ ସାମୟିକ ବନ୍ଦ ନିର୍ଦ୍ଦେଶ, ମାନେ ପାର୍ସିଆଲି ବନ୍ଦ କରିବା ପାଇଁ ନିର୍ଦ୍ଦେଶ କରାଯାଇଛି। ବାସ୍ ଏତିକି ଇଣ୍ଟରେଷ୍ଟିଂ। ସମ୍ବାଦର ଦେଶ ବିଦେଶ ପେଜରେ ଅଛି ଯେ ପଞ୍ଜାବରେ S-400 କ୍ଷେପଣାସ୍ତ୍ର ବ୍ୟବସ୍ଥା କାର୍ଯ୍ୟକ୍ରମ। ଯୁଦ୍ଧ ସତ୍ତ୍ୱେ ଦ୍ୱିତୀୟ ରେଜିମେଣ୍ଟ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛି ରୁଷ। ତାପରେ ଟ୍ୱିଟର କ୍ରୟ ପ୍ରସଙ୍ଗ, ମସ୍କଙ୍କ ଅଫରକୁ ସାଉଦି ପ୍ରିନ୍ସଙ୍କ ବିରୋଧ। ଇଲନ ମସ୍କ ତାଙ୍କ ଅଫରକୁ ସାଉଦି ପ୍ରିନ୍ସଙ୍କ ବିରୋଧ। ତାପରେ ଅଛି ଆରବିବିଆଇ ପକ୍ଷରୁ IBC 2016 ଉପରେ ଅନଲାଇନ କ୍ୱିଜ୍। ଏଇଟା ବୋଧେ କିଛି ଇଣ୍ଟରେଷ୍ଟିଂ, ଟିକେ ଆକୁ ଡିଟେଲ୍ସ ଦେଖିନେବା। ଆଜାଦୀ କା ଅମୃତ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି ବୋର୍ଡ ଅଫ୍ ଇଣ୍ଡିଆ RBBI ମାଇଗଭ୍.in ଓ BSI ଇନଭେଷ୍ଟର୍ସ ପ୍ରୋଟେକ୍ସନ ଫଣ୍ଡ ସହଯୋଗରେ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ 2016 ଉପରେ ତୃତୀୟ ଜାତୀୟ ଅନଲାଇନ କୁଇଜ୍ ଘୋଷଣା କରିଛି। ଦେବାଳିଆ କୋଡ୍ ସମ୍ପର୍କରେ ସଚେତନତା ସୃଷ୍ଟି ଏବଂ ଏହାକୁ ବୁଝିବା ପାଇଁ ଉକ୍ତ କୁଇଜ୍ କରାଯିବ। ଏପ୍ରିଲ 16 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଏହା ଚାଲିବା ପାଇଁ ମାଇଗଭ୍ ପୋର୍ଟାଲ https ଏ ଯୋଉ ୱେବସାଇଟ୍ ଅଛି quiz.mygov.in ରେ 18 ବର୍ଷରୁ ଅଧିକ ବୟସ୍କର ନାଗରିକମାନେ ଏଥିରେ ଭାଗ ନେଇପାରିବେ। ତେବେ RBBI, BSE ଇନଭେଷ୍ଟର୍ସ ପ୍ରୋଟେକ୍ସନ ଫଣ୍ଡ ଏବଂ RBBI ରେ ପଞ୍ଜୀକୃତ ସେବା ପ୍ରଦାନକାରୀ ଏବଂ ସେମାନଙ୍କ ପରିବାରର ସଦସ୍ୟ ଏଥିରେ ଭାଗ ନେଇ ପାରିବେ ନାହିଁ। ଆଉ ସର୍ବୋତ୍କୃଷ୍ଟ ପ୍ରଦର୍ଶନକାରୀଙ୍କୁ ସ୍ୱର୍ଣ୍ଣ ପଦକ ସହିତ 1 ଲକ୍ଷ ଟଙ୍କା ପୁରସ୍କାର ବାବଦରେ ପ୍ରଦାନ କରାଯିବ। ସେହିଭଳି ଦ୍ୱିତୀୟ ବିଜେତାଙ୍କୁ ରୌପ୍ୟ ପଦକ ସହିତ 50,000 ଟଙ୍କା ଏବଂ ତୃତୀୟ ପୁରସ୍କାର ଭାବେ ବ୍ରୋଞ୍ଜ ପଦକ ସମେତ 25,000 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ଏମାନଙ୍କ ପଛକୁ ଥିବା 10 ଜଣ ଉତ୍ତମ ପ୍ରଦର୍ଶନକାରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଆକାରରେ 10,000 ଟଙ୍କା ଲେଖାଏଁ ଦିଆଯିବ। ଶ୍ରେଷ୍ଠ 10% ପ୍ରଦର୍ଶନକାରୀଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ଏବଂ ସବୁ ଅଂଶଗ୍ରହଣକାରୀଙ୍କୁ ଅଂଶଗ୍ରହଣ ସାର୍ଟିଫିକେଟ୍ ଦିଆଯିବ। ଏହି କୁଇଜ୍ ସମ୍ପର୍କିତ ବିଶେଷ ସୂଚନା ଆପଣମାନେ ଏହି ୱେବସାଇଟରେ ଉପଲବ୍ଧ କରିପାରିବେ ବା ପାଇପାରିବେ। ୱେବସାଇଟ୍ ହେଲା ଏଇଠି ଆପଣଙ୍କୁ ହାଇଲାଇଟ୍ କରିଦେଉଛି।
ଆଚ୍ଛା। ଦକ୍ଷିଣ ଆଫ୍ରିକାର ବନ୍ୟାରେ ମୃତ୍ୟୁ ସଂଖ୍ୟା 400କୁ ବୃଦ୍ଧି। ତାପରେ ବ୍ରିଟେନରେ ମୁଦ୍ରାସ୍ଫୀତି ହାର 30 ବର୍ଷରେ ସର୍ବାଧିକ। ୟୁକ୍ରେନ ଯୁଦ୍ଧ ବିଶ୍ୱବ୍ୟାପୀ ଖାଦ୍ୟ ସଂକଟ ବଢାଇବ। ଜାତିସଂଘ ମୁଖ୍ୟଙ୍କୁ ଭେଟିଲେ ଜୟଶଙ୍କର। ହ୍ୱାଟ୍ସଆପରେ ନୂଆ କମ୍ୟୁନିଟି ସୁବିଧା, ଯେଉଁଥିରେ ଆଡମିନ୍ ଚାହିଁଲେ ସମସ୍ୟା ସୃଷ୍ଟିକାରୀ ମେସେଜକୁ ସମସ୍ତଙ୍କ ପାଇଁ ଡିଲିଟ୍ କରିପାରିବେ। ତାପରେ ଫାଇଲ ସେୟାରିଂ କ୍ଷମତାକୁ ମଧ୍ୟ 2 GB ପର୍ଯ୍ୟନ୍ତ ବଢାଯିବ, ଯାହାଦ୍ୱାରା କି ହ୍ୱାଟ୍ସଆପରେ ଆପଣ ବଡ଼ ବଡ଼ ଫାଇଲ ମଧ୍ୟ ପଠାଇ ପାରିବେ। ଆଉ ଗ୍ରୁପ ଭଏସ କଲିଂରେ ଏକାଧିକ 32 ଜଣଙ୍କୁ ସାମିଲ କରାଯାଇପାରିବ ଭଳି ସୁବିଧା ମଧ୍ୟ ହ୍ୱାଟ୍ସଆପ ଆଗକୁ ଆରମ୍ଭ କରିବା ପାଇଁ ଯାଉଛି। ଏବେ ଦେଖିବା ଆମର ଏଡିଟୋରିଆଲ ପେଜରେ ଫାଷ୍ଟ କଣ ଷ୍ଟୋରି ଅଛି ବା ଚିନ୍ତାକଳ୍ପ ଅଛି, ତାପରେ ଆମେ ଯିବା ଡିଟେଲ୍ସ ଡିସ୍କ୍ରିପସନ ଯୋଉଟା ସବୁ ନିବନ୍ଧ ବଗେରା ରହିଲା ସେଠି ଆଡକୁ ଆମେ ଯିବା। ଅଛି ସମ୍ବାଦର ଗୋଟେ କଥାଟି ଯାଯାବର ସେକ୍ସନର ଧୁବଣୀ ଓ ସାଧୁ ଗପ। ଜଣେ ତରୁଣ ସାଧୁ ଥିଲେ। ସେ ତାଙ୍କ ସାଧନା ଭିତରେ ମଗ୍ନ ରହୁଥିଲେ ମଧ୍ୟ ତାଙ୍କୁ ଲାଗୁଥିଲା ସତେ ଯେମିତି କିଛି ଗୋଟେ ଅଭାବ ରହିଯାଉଛି। ଅସଲ ଆତ୍ମଜ୍ଞାନର ଅନୁସନ୍ଧାନରେ ସେ ରହୁଥିଲେ। ସେଥିଲାଗି ନିଜ ମନକୁ ପରିଷ୍କାର କରିବା ପାଇଁ ସେ ପ୍ରୟାସ କରୁଥିଲେ। ଦିନକର କଥା, ସେହି ତରୁଣ ସାଧୁ ଚିନ୍ତାମଗ୍ନ ହୋଇ ଅନ୍ୟମନସ୍କ ଭାବେ ଚାଲି ଚାଲି ଯାଉଥାନ୍ତି। ବାଟରେ ସେ ଶୁଣିଲେ ଧୋବଣୀଟିଏ ଗୀତ ଗାଇ ଗାଇ ଲୁଗା ସଫା କରି ଚାଲିଛି। ଧୋବଣୀର ଗୀତ ଶୁଣିଲା କ୍ଷଣି ସାଧୁଙ୍କ ମନ ଆନନ୍ଦରେ ଭରିଗଲା। ତାଙ୍କୁ ଲାଗିଲା ସତେ ଯେମିତି ସେ ବହୁ ଦିନରୁ ଖୋଜୁଥିବା ଗୋଟେ ଉତ୍ତର ପାଇଗଲେ। ଧୋବଣୀ ଯେଉଁ ଗୀତ ଗାଉଥିଲା ତାର ସାରମର୍ମ ଥିଲା ଏହିପରି: ମୁଁ ଏଠି ଲୁଗାକୁ ପାଣିରେ ବାରମ୍ବାର ଧୋଉଛି। ତୁମେ ଭାବୁଥିବ ଯେ ମୁଁ ଏଠାରେ ଲୁଗା ସଫା କରୁଛି, କିନ୍ତୁ ନା, ମୁଁ ଲୁଗା ସଫା କରୁନାହିଁ। ଲୁଗା ତ ଆଗରୁ ସଫା ଥିଲା। ସେଥିରେ କେବଳ ଯାହା କିଛି ମଇଳା ଲାଗିଥିଲା, ମୁଁ ଏବେ ତାହା ଛଡାଉଛି। ସଫାକୁ ସଫା କରିବି କେମିତି? କେବଳ ସେଥିରେ ଲାଗିଥିବା ମଇଳାକୁ ଛଡାଇବି ନା। ଏହା କଥା ଶୁଣିବା ପରେ ତରୁଣ ସାଧୁ ଭାବିଲେ, ସତେ ତ, ମୋ ମନ ତ ମୂଳରୁ ସଫା ଥିଲା। ଭଗବାନ ମତେ ଗୋଟିଏ ସ୍ୱଚ୍ଛ ମନ ଦେଇ ଜାତ କରିଥିଲେ। ତାକୁ ଆଉ ସଫା କରିବି ବା କଣ? କେବଳ ମୋ ମନକୁ ଗୋଳିଆ କରୁଥିବା ମଇଳା ସଫା କରିବାକୁ ହେବ। ସାଧୁ ମନେ ମନେ ଧୋବଣୀକୁ ଧନ୍ୟବାଦ ମଧ୍ୟ ଜଣାଇଲେ। ଯାହା ହଉ। ଏବେ ଦେଖିବା ସମାଜର ଚିନ୍ତାକଳ୍ପ ସେକ୍ସନରେ କଣ ଅଛି ଆମକୁ ଉପଦେଶ ଦେଲା ଭଳି ଏକ ଗପ। ସିଦ୍ଧି ପଥର ପ୍ରତିବନ୍ଧକ। ମୌର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ ଚନ୍ଦ୍ରଗୁପ୍ତ ଥରେ ବିଦ୍ୱାନମାନଙ୍କର ଏକ ସମ୍ମିଳନୀ ଡକାଇ ଶାସ୍ତ୍ରାର୍ଥ ଆଲୋଚନା ନିମିତ୍ତ ଡକାଇଲେ, କି ଶାସ୍ତ୍ର ବିଷୟରେ ପୁରା ବିଚାର ବିମର୍ଶ ହେବ। ବେଶ କିଛି ଦିନ ପର୍ଯ୍ୟନ୍ତ ଏହି ଶାସ୍ତ୍ରାର୍ଥର ଆଲୋଚନା ହେଲା। ଶେଷରେ ଶାସ୍ତ୍ର ଜ୍ଞାନ ଆଧାରରେ ଭାରବୀ ଶ୍ରେଷ୍ଠ ଶାସ୍ତ୍ରାଜ୍ଞ ଘୋଷିତ ହୋଇଥିଲେ। ସବୁଠାରୁ ଶ୍ରେଷ୍ଠ ଥିଲେ ଭାରବୀ। ସମ୍ରାଟ ଭାରବୀଙ୍କୁ ଯଥୋଚିତ ସମ୍ମାନ ଦେଇଥିଲେ ଓ ହାତୀ ପିଠିରେ ବସାଇ କାମର ସେବା ସହିତ ତାଙ୍କ ଘରେ ଛାଡ଼ି ଆସିଥିଲେ। ସମ୍ରାଟଙ୍କ ଦ୍ୱାରା ଏହିପରି ସମ୍ବର୍ଦ୍ଧିତ ହେବାର ଦେଖି ଭାରବୀଙ୍କର ମାତା ପିତାଙ୍କର ଆନନ୍ଦର ସୀମା ନଥିଲା। ଭାରବୀ ଘର ନିକଟରେ ହାତୀ ପିଠିରୁ ଓହ୍ଲାଇ ମାଙ୍କୁ ପ୍ରଣାମ କରିଥିଲେ। ହେଲେ ପିତାଙ୍କ ପ୍ରତି ତାଙ୍କର ମନୋଭାବ ଥିଲା ସମ୍ପୂର୍ଣ୍ଣ ଓଲଟା। ରାଜସଭାରେ ଶାସ୍ତ୍ରାର୍ଥର ଚର୍ଚ୍ଚା ସମ୍ପର୍କରେ ପିତା ପଚାରିବାକୁ ଉଦ୍ୟତ ହୁଅନ୍ତେ ଭାରବୀ ଏହାକୁ ନ ଶୁଣିଲା ପରି ଏଡ଼ାଇ ଯାଇଥିଲେ। ପୁଅର ଏଭଳି ବ୍ୟବହାରରେ ବାପା ମା ବହୁତ କଷ୍ଟ ପାଇଥିଲେ। ପିତା ଜାଣିପାରିଥିଲେ ତାଙ୍କର ପୁଅ ଆପଣା ବିଦ୍ୱତାକୁ ନେଇ ଅହଙ୍କାରୀ ହୋଇଯାଇଛି। ରାଜସମ୍ମାନ ବଳରେ ନିଜକୁ ସର୍ବଶ୍ରେଷ୍ଠ ବିବେଚନା କରି ତାଙ୍କୁ ଅବଜ୍ଞା କରୁଛି। ଭାରବୀଙ୍କ ବ୍ୟବହାରରେ ମାତା ପିତା ଉଭୟ ଅତିଷ୍ଠ ଓ ମର୍ମାହତ ଥିବାରୁ ପୁଅଠାରୁ ନିଜକୁ ଦୂରେଇ ରଖିଥିଲେ। କିଛି ଦିନ ଭିତରେ ଭାରବୀ ନିଜକୁ ପରିବାରରେ ଉପେକ୍ଷିତ ହେବା ଭଳି ମନେ କରିଥିଲେ। ଗର୍ବ ଅହଙ୍କାର କ୍ରମଶଃ ତୁଟିଯିବାରୁ ନିଜକୁ ଅତି ଅସହାୟ ମଣିଥିଲେ। ଦିନେ ମାଙ୍କୁ ଏହାର କାରଣ ପଚାରିଥିଲେ, ଆଉ ମା ତାଙ୍କୁ ବୁଝେଇ ଦେଇଥିଲେ, ପୁଅରେ, ତୁମେ ତୁମର ବ୍ୟବହାରରେ ପିତାଙ୍କୁ ଗଭୀର ଆଘାତ ଦେଇଛ। ତୁମେ ଏତେ ଶୀଘ୍ର କିପରି ଭୁଲିଗଲେ ଯେ ତୁମକୁ ଏହି ସ୍ଥାନରେ ପହଞ୍ଚିବାରେ ତୁମ ପିତାଙ୍କର କେତେ ତ୍ୟାଗ ରହିଛି? କେତେବେଳେ ଶାସ୍ତ୍ରାର୍ଥ ଚର୍ଚ୍ଚା ନିମିତ୍ତ ତୁମେ ରାଜଦରବାର ଗଲ, ପିତା ତୁମର ବିଜୟ ପ୍ରାପ୍ତି ନିମନ୍ତେ ନିର୍ଜଳ ଉପବାସ ରହି ଏକାନ୍ତ ଭାବରେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ ଦିନ ଦିନ ଧରି। ଯେତେବେଳେ ସେ ଯାଇଥିଲେ ଶାସ୍ତ୍ରାର୍ଥ ଆଲୋଚନା ପାଇଁ। ଆଜି ଯାହା ବଳରେ ତୁମେ ଶ୍ରେଷ୍ଠ ବିବେଚିତ ହୋଇଛ, ତାହା ତ ତୁମ ପିତାଙ୍କର ଜ୍ଞାନଦାନର ଫଳ। କଣ ତୁମେ କେବେ ହେଲେ ତାଙ୍କ ଋଣ ଶୁଝିବାରେ ସକ୍ଷମ ହେବ? ମାଙ୍କ ଠାରୁ ଏହା ଶୁଣି ଭାରବୀ ଲଜ୍ଜିତ ବୋଧ କରିଥିଲେ ନିଜକୁ। ପିତାଙ୍କ ନିକଟକୁ ତତ୍କ୍ଷଣାତ ଯାଇ ତାଙ୍କର ପାଦ ତଳେ ପଡ଼ି କ୍ଷମା ମାଗିଥିଲେ। ମାତା ପିତା ତ ଚିରକାଳ କ୍ଷମାର ମୂର୍ତ୍ତିମନ୍ତ ଅବତାର। ସନ୍ତାନର ଅନ୍ୟାୟ ଅବିଚାର ଉପେକ୍ଷା ଭାବ ନିର୍ବିକାରରେ ସହିଯାନ୍ତି ସିନା, ଅମଙ୍ଗଳ କାମନା କରିନଥାନ୍ତି। ପୁଅକୁ ତଳେ ଉଠାଇ
ଗଳାରେ ଜଡାଇ ଧରି କହିଥିଲେ ମାନେ ଜାବୁଡି ଧରି କହିଥିଲେ ଜ୍ଞାନ ଲାଭ ପଥରେ ସବୁଠାରୁ ବଡ ପ୍ରତିବନ୍ଧକ ହେଲା ଅହଙ୍କାର। ଏବେ ତୁମେ ଜ୍ଞାନ ଲାଭ ପଥରେ ଥିବା ବାଧା ଦୂର କରିପାରିଛ ବୋଲି ମୋର ହୃଦୟବୋଧ ହେଉଛି। ମାନେ କି ତୁମେ ଏବେ ଅହଙ୍କାରକୁ ନିଜ ମନ ଭିତରୁ ଦୂରେଇ ଦେଇଛ ବୋଲି ତାଙ୍କୁ ଲାଗୁଛି, ମାନେ ଭାର୍ବିଙ୍କ ପିତାଙ୍କୁ ଲାଗୁଛି। ପିତାମାତା ମର୍ତ୍ତ୍ୟର ଜୀବନ୍ତ ଦେବତା ସଦୃଶ। ତାଙ୍କର ଆଶୀର୍ବାଦରେ ହିଁ ସନ୍ତାନର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ଏହି କାରଣରୁ ଶିରଡିର ଶ୍ରେଷ୍ଠ ସନ୍ଥ ସଦ୍ଗୁରୁ ସାଇନାଥ କହିଥିଲେ, ଯେ ପର୍ଯ୍ୟନ୍ତ ତୁମେ ପିତାମାତାଙ୍କୁ ଭକ୍ତିପୂର୍ବକ ଖୁସିରେ ନ ରଖିଛ, ସେ ପର୍ଯ୍ୟନ୍ତ ଯେତେ ଚପ କର, ମାଳି ଗଡାଅ, ତପସ୍ୟା କର, ଈଶ୍ୱରଙ୍କୁ ଧ୍ୟାନ କର, କିଛି ଫଳ ମିଳିବ ନାହିଁ। ଜୀବନର ଚଲାପଥରେ ବାଧା ବିପତ୍ତିର ସକଳ ପ୍ରତିବନ୍ଧକୁ ଅତିକ୍ରମ କରିଯିବାର ଶ୍ରେଷ୍ଠ ସାଧନ ପିତାମାତାଙ୍କ ଆଶୀର୍ବାଦ। ଆଚ୍ଛା, ଏବେ ଦେଖିବା ସମ୍ପାଦକୀୟ ପେଜ, ଯେଉଁଥିରେ ବହୁତ ବିଶିଷ୍ଟ ମହତ୍ ବ୍ୟକ୍ତି ମାନେ ସେମାନେ ନିଜ ନିଜର ମତ ଏଠାରେ ସାବ୍ୟସ୍ତ କରନ୍ତି। ଯେମିତିକି ଏଠାରେ ଆଜିର ଆମର ଅଛନ୍ତି ବ୍ୟକ୍ତି ବିଶ୍ୱଜିତ ପାଣି, ସେ ଜଣେ ଆଇନଜୀବୀ, ଅରୁଣୋଦୟ ନଗର କଟକର। ଆଉ ତାଙ୍କ ଲିଖିତ ନିବନ୍ଧଟି ଏହିପରି, ଆତ୍ମପ୍ରଶଂସା, ଆତ୍ମପ୍ରଚାର ଏବଂ ଉପେକ୍ଷିତ ଆତ୍ମଚିନ୍ତନ। ଏହି ପ୍ରସଙ୍ଗ ମାଧ୍ୟମରେ ଆମକୁ ଆତ୍ମ ଭଳି ଶବ୍ଦର ଗୁରୁତ୍ୱ କେତେ ତାହା ଆଲୋଚନା ଯୋଗ୍ୟ। ଭାରତ ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ନିର୍ବାଚିତ ସରକାର ପ୍ରତିଷ୍ଠା ହେବାରେ ପ୍ରକୃତ ବିଶ୍ୱକର୍ମା ହେଉଛନ୍ତି ପ୍ରକୃତ ଜନସାଧାରଣ ତଥା ଭୋଟର ଭାଇ ଭଉଣୀମାନେ। କିନ୍ତୁ ନିର୍ବାଚନର ଠିକ୍ ପରେ ପରେ ଆମର ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କର ଆଚରଣ ଏବଂ ଉଚ୍ଚାରଣ ଅତ୍ୟନ୍ତ ହାସ୍ୟାସ୍ପଦ ମନେ ହୁଏ ଏବଂ ନିଜକୁ ସର୍ବସ୍ୱ ବୋଲି ଭାବି ନେଇଥାନ୍ତି ସେହିଭଳି ତାଙ୍କ ବିନା, ଯେମିତିକି ତାଙ୍କ ବିନା ଏ ଦେଶ ବା ରାଜ୍ୟ ଅଚଳ ମୁଦ୍ରା ସଙ୍ଗେ ସମାନ। ଏଭଳି ପରିସ୍ଥିତିରେ ଆମର ନିରୀହ ବିଶ୍ୱକର୍ମା ଜନସାଧାରଣମାନେ ନିଜକୁ ଅତ୍ୟନ୍ତ ଅସହାୟ ମଣିଥାନ୍ତି ଏବଂ ତାଙ୍କ ଦ୍ୱାରା ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କର ବୈମାତୃକ ତଥା ଅସୂୟା ଭାବ ସେମାନଙ୍କ ମନକୁ ଅତି କଷ୍ଟ ଦେଇଥାଏ। କ୍ଷମା ଚାହିଁବି, ଏଠାରେ ମୁଁ ଟିକେ ଚେକ୍ କରିନେବାକୁ ଚାହିଁବି କି ରେକର୍ଡିଂ ଚାଲିଛି କି ନାହିଁ। ଆଜ୍ଞା, ଧନ୍ୟବାଦ। ତେଣୁ ଆଜିକାଲିର ଯେଉଁ ଆତ୍ମପ୍ରଚାର ତଥା ଆତ୍ମପ୍ରସାର କୌଣସି ଦୃଷ୍ଟିରେ ଏକ ଶିକ୍ଷିତ ସମାଜ ତଥା ପରିବାର ପାଇଁ ଆଦୌ ଗ୍ରହଣ ଯୋଗ୍ୟ ନୁହେଁ, ବରଂ ଏହା ଏକ ଦୁର୍ବଳ ନେତୃତ୍ୱ ତଥା ହୀନମନ୍ୟତାର ଏକ ପ୍ରତିଫଳନ। ଯଦି ଜଣେ ନିର୍ବାଚିତ ଲୋକ ପ୍ରତିନିଧି ଭୋଟ ଭିକ୍ଷା କରି ଏବଂ ସମସ୍ତ କରଦାତାଙ୍କ ଦ୍ୱାରା ଆଦାୟକୁ ମାନେ ଯେତେ ସବୁ ରାଜସ୍ୱ ମିଳିଥାଏ ମାସିକ ବେତନଭୋଗୀ ଭାବରେ କାର୍ଯ୍ୟ କରନ୍ତି, ତେବେ ଏହି ଆତ୍ମ ଶବ୍ଦର ଅପପ୍ରୟୋଗ କରି ନିଜର ଅହଂର ପରାକାଷ୍ଠା ପ୍ରଦର୍ଶନ କରିବା କେତେ ଦୂର ସମୀଚୀନ ତାହା ଆମର ବୁଦ୍ଧିଜୀବୀମାନେ ନିରପେକ୍ଷତାର ସହ ବିଚାର କରନ୍ତୁ। ଯେତେବେଳେ ବ୍ୟକ୍ତି ସର୍ବସ୍ୱ ଶାସନ ଚାଲେ, ସେତେବେଳେ ଜନସାଧାରଣଙ୍କ ବିଭିନ୍ନ ମୌଳିକ ସମସ୍ୟା ସବୁ ଉପେକ୍ଷିତ ହୋଇଥାଏ। କାରଣ ଅମୁକ ବ୍ୟକ୍ତି ଜିନ୍ଦାବାଦ, ସମୁକ ବ୍ୟକ୍ତି ଜିନ୍ଦାବାଦ ଶ୍ରବଣ ଏବଂ କରତାଳି ଦ୍ୱାରା ପ୍ରତ୍ୟେକ ରାଜନୈତିକ ଦଳର ଦଳପତିମାନେ ଏତେ ଖୁସି ହୋଇଯାଆନ୍ତି ଯେ ନିଜକୁ ଜଣେ ନିଜ ଇଲାକାର ରାଜା ବୋଲି ଭାବି ନେଇଥାନ୍ତି, ଯାହାଦ୍ୱାରା ଗଣତନ୍ତ୍ର ବଦଳରେ ରାଜତନ୍ତ୍ରର ସମ୍ପୂର୍ଣ୍ଣ ଝଲକ ଦେଖିବାକୁ ମିଳିଥାଏ। ଏବଂ ଏହାର ମୂଳ କାରଣ ହେଲା ଜଣେ ବ୍ୟକ୍ତି ବହୁ ବର୍ଷ ଧରି ଶାସନ ଗାଦିରେ ଅବସ୍ଥାପିତ ହେବା। ବିଗତ 15 ରୁ 20 ବର୍ଷ ପୂର୍ବେ ସାଧାରଣତଃ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବୋଲି ଜନସାଧାରଣମାନେ କରି ଆସୁଥିବା ବେଳେ ଏବେ ସାଧାରଣତଃ ଅମୁକ ବ୍ୟକ୍ତିର ସରକାର ଏବଂ ସମୁକ ବ୍ୟକ୍ତିର ସରକାର ବୋଲି ସାଧାରଣ ଚର୍ଚ୍ଚା ରହି ଆସୁଛି। ଯେଭଳି ସେମାନେ ସେମାନଙ୍କର ବ୍ୟକ୍ତିଗତ ପାରିବାରିକ ସଞ୍ଚିତ ଅର୍ଥରେ ଦେଶ ବା ରାଜ୍ୟର ଚଳାଉଛନ୍ତି, ଯାହାକି ଏହା ମଧ୍ୟ ଗଣତନ୍ତ୍ରର ବିପରୀତ ଧର୍ମୀର ନିଚ୍ଛକ ଉଦାହରଣ। ନିହାତି। ଆଉ ସବୁଠାରୁ ଦୁଃଖର ବିଷୟ ହେଲା ଯେ ଦଳର ନେତୃତ୍ୱ ନେଇଥିବା ଆମର ତଥାକଥିତ ଦଳପତିମାନେ ଏହି ସବୁକୁ ପ୍ରୋତ୍ସାହନ ଦେଇ ନିଜ ନିଜର ଚାଳିଶା ଶୁଣିବାକୁ ଭାରି ଆଗ୍ରହ ପ୍ରକାଶ କରିଥାନ୍ତି, ଯାହାଦ୍ୱାରା ସେମାନେ ନିଜକୁ କେତେ ଅସୁରକ୍ଷିତ ମଣିଥାନ୍ତି ତାହାର ଏହା ଏକ ଜ୍ୱଳନ୍ତ ଉଦାହରଣ। କୌଣସି ଉଚ୍ଚଶିକ୍ଷିତ ତଥା ଉନ୍ନତ ରାଷ୍ଟ୍ରରେ ଏହିଭଳି ଆତ୍ମକୈନ୍ଦ୍ରିକ ପ୍ରଚାର ସର୍ବସ୍ୱ ଦେଖାଦେଇ ନଥାଏ, କାରଣ ସେହିସବୁ ରାଷ୍ଟ୍ରରେ ସାମ୍ବିଧାନିକ ତଥା ରାଷ୍ଟ୍ର ମୁଖ୍ୟମାନଙ୍କର କାର୍ଯ୍ୟକାଳ ସୀମିତ ଏବଂ ସେମାନେ ଆତ୍ମପ୍ରଚାର ବଦଳରେ ଆତ୍ମଚିନ୍ତନକୁ ଅଧିକ ଗୁରୁତ୍ୱ ଦେଉଥାନ୍ତି। ଏବେ ଏହି ଆତ୍ମପ୍ରଚାର ତଥା ଆତ୍ମପ୍ରଶଂସା କେବଳ ରାଜନୈତିକ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ସୀମିତ ହୋଇ ରହିନାହିଁ, ବରଂ ଏହି ରୋଗଟି ବିଭିନ୍ନ କାର୍ଯ୍ୟକ୍ଷେତ୍ରଠାରୁ ପରିବାର ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ଚାଲିଛି। କର୍ମକ୍ଷେତ୍ରରେ ମଧ୍ୟ ଏହାର ପ୍ରସାର ବହୁଳାଂଶ ଦେଖିବାକୁ ମିଳେ। ଯଦି ଉପରୋକ୍ତ ପଦସ୍ଥ କର୍ମଚାରୀଙ୍କ ଗୁଣଗାନ ନ କରାଯାଏ, ତେବେ କାର୍ଯ୍ୟରତ ଅଧସ୍ତନ ସାଧୁ କର୍ମଚାରୀମାନଙ୍କର ଭାଗ୍ୟ ସୂତାଖିଅରେ ଝୁଲିବା କିଛି ବିଚିତ୍ର କଥା ନୁହେଁ, ଯାହା ଆଜି ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନମାନଙ୍କରେ ଦେଖିବାକୁ ମିଳି ଆସୁଛି। ତା ସହ ଆତ୍ମପ୍ରଚାର ଏବଂ ଆତ୍ମପ୍ରସାର ହିତାଧିକାରୀମାନେ ବିଶେଷତଃ ନିର୍ବାଚିତ ଲୋକ ପ୍ରତିନିଧି ଏବଂ ପ୍ରଶାସକମାନଙ୍କର ଅହଙ୍କାରର ଶିକାର ହୁଅନ୍ତି। ଏହି ଦେଶର ପ୍ରତ୍ୟେକ ସାଧୁ ତଥା କର୍ମଠ ଏବଂ ନିରୀହ ଜନସାଧାରଣମାନେ ଏହିସବୁ ଅହଙ୍କାର ଶିକାର ହୁଅନ୍ତି। ଯଦି ଜଣେ ଶାସନ ବ୍ୟବସ୍ଥାର ମୁଖ୍ୟ ଅଧିକ ସମୟ ଶାସନ କରିଥାନ୍ତି, ତେବେ ପ୍ରଶାସକମାନେ ଅଧିକ ଅହଙ୍କାରୀ ହୋଇଯିବାର ଯଥେଷ୍ଟ ପ୍ରମାଣ ଦେଖିବାକୁ ମିଳେ।
ତେଣୁ ବ୍ୟକ୍ତିକେନ୍ଦ୍ରିକ ଶାସନର ଅନ୍ତ ନ ଘଟିଲେ ଏହି ଅହଙ୍କାରୀ ଶବ୍ଦ ଆତ୍ମଠାରୁ ଦୂରେଇ ରହିବା ଆଦୌ ସମ୍ଭବ ହେବ ନାହିଁ ଏବଂ ଏହାଦ୍ୱାରା ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି କୌଣସି ସମ୍ମାନ ବୋଧ ଜାତ ହେବ ନାହିଁ ବୋଲି ଭାବିବାକୁ ପଡ଼ିବ। ଆତ୍ମପ୍ରଚାର ଏବଂ ଆତ୍ମପ୍ରସାର ଦ୍ୱାରା ଆତ୍ମଚିନ୍ତନ ଉପେକ୍ଷିତ ହୋଇଯାଇଥାଏ, ଯାହାଦ୍ୱାରା କୌଣସି ବାସ୍ତବ ଉନ୍ନତି କଥା ଚିନ୍ତା କରିବା ବୃଥା ଏବଂ ଯେଉଁ ନେତା ତଥା ପ୍ରତିଷ୍ଠିତ ବ୍ୟକ୍ତି ଏହାକୁ ପ୍ରଶ୍ରୟ ଦେଇଥାନ୍ତି ସେମାନେ ନିଜକୁ କେତେ ଅସୁରକ୍ଷିତ ମଣିଥାନ୍ତି ତାହା ସ୍ପଷ୍ଟ ଅନୁମେୟ ଏବଂ ସେମାନଙ୍କର ହୀନମନ୍ୟତା ମଧ୍ୟ ଏହା ଏକ ପରିଚାୟକ ଅଟେ। ଗୋଟେ ବହୁତ ବଡ଼ ଲାଇନ୍ ଏଠାରେ କୁହାଯାଇଛି ଯେ ଆତ୍ମପ୍ରଚାର ଓ ଆତ୍ମପ୍ରସାର ଦ୍ୱାରା ଆତ୍ମଚିନ୍ତନ ମାନେ ନିଜ ଭିତରେ କେମିତି କଣ ଡେଭଲପ କରିବ, ନିଜ ଭିତରେ ନିଜକୁ କେମିତି ନିଜ ବିଷୟରେ ଚିନ୍ତା କରିବ, ସେ ସବୁ ଉପେକ୍ଷିତ ହୋଇ ରହିଯାଏ ଯେ ପର୍ଯ୍ୟନ୍ତ ଯାଏ ଆମେ ଆତ୍ମପ୍ରଚାର ଓ ଆତ୍ମପ୍ରସାର ବିଷୟରେ ସବୁବେଳେ ଚେଷ୍ଟା କରୁଥିବା। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ମାନେ ସାଇକୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଆମେ ଯଦି ଦେଖିବା, ଆତ୍ମପ୍ରଚାର ତଥା ଆତ୍ମପ୍ରସାରକୁ ପ୍ରୋତ୍ସାହନ ଦେଇ ଆସୁଥିବା ବ୍ୟକ୍ତିମାନେ ନିଜେ ନିଜର କାର୍ଯ୍ୟକଳାପ ପ୍ରତି କୌଣସି ମୂଲ୍ୟାଙ୍କନ ନ କରି ବରଂ ସେମାନେ ଏହି ଆତ୍ମରୋଗରେ ପୀଡ଼ିତ ହୋଇ ନିଜ ନିଜର ଅହଙ୍କାର ଭାବକୁ ଦ୍ୱିଗୁଣ କରିବାରେ ହେଳା କରିନଥାନ୍ତି। ତା ସହ ଏହିଭଳି ବ୍ୟକ୍ତିମାନେ ମଧ୍ୟ କେବଳ ନିଜର ଆତ୍ମପ୍ରଶଂସା ବ୍ୟତୀତ ଅନ୍ୟ କୌଣସି ତୃତୀୟ ପକ୍ଷର ପ୍ରଶଂସା ସବୁକୁ ସହଜରେ ସହ୍ୟ କରିପାରନ୍ତି ନାହିଁ। ତେଣୁ ଅନ୍ତତଃ ନିର୍ବାଚିତ ସରକାରର ପ୍ରମୁଖ କାର୍ଯ୍ୟାଳୟ ସାମ୍ବିଧାନିକ ବ୍ୟବସ୍ଥା ଦ୍ୱାରା ସୀମିତ କରିବା ହିଁ ବିବେକତାର ପ୍ରତିଫଳନ ହେବ, ନଚେତ୍ ଏହି ଆତ୍ମ ଶବ୍ଦ ଭଳି ରୋଗକୁ ରୋକିବାରେ ସମ୍ଭବପର ହେବ ନାହିଁ। ଜୟ ହିନ୍ଦ। ବାସ୍ତବରେ ଆପଣଙ୍କୁ ମଧ୍ୟ ମୁଁ ସାଲ୍ୟୁଟ ଜଣାଉଛି ଆପଣଙ୍କର ଏହି ମହାନ ଉଦ୍ଦେଶ୍ୟ ତଥା ଲେଖା ପାଇଁ। ଏବେ ଦେଖିବା ଆଉ ଏକ ନିବନ୍ଧ, ଶୀର୍ଷକ ଅଛି ଗହମ ରପ୍ତାନି। ରୁଷ ୟୁକ୍ରେନ ଯୁଦ୍ଧ ଘନଘଟା ଯେଉଁ ଅନିଶ୍ଚିତତା ବାତାବରଣ ସୃଷ୍ଟି କରିଛି ତାହା କେବଳ ବିଶ୍ୱର ତୈଳ ଓ ପ୍ରାକୃତିକ ଗ୍ୟାସ୍ ଯୋଗାଣ ନୁହେଁ, ବିଭିନ୍ନ ରାଷ୍ଟ୍ରର ନିୟନ୍ତ୍ୟା ଖାଦ୍ୟ ପରିସ୍ଥିତିକୁ ମଧ୍ୟ ଅତି ଉତ୍କଟ କରିଛି। ତେଣୁ କରୋନା ଭଳି ଅତି ମହାମାରୀ ଆତଙ୍କରେ କ୍ରମାଗତ 2 ବର୍ଷ ଧରି ପୀଡ଼ିତ ବିଶ୍ୱର ଅର୍ଥନୀତି ପାଇଁ ଏହି ନିଅଣ୍ଟିଆ ପରିସ୍ଥିତି ମୂଲ୍ୟବୃଦ୍ଧି ଭଳି ଦୁର୍ଦ୍ଦଶାକୁ ଡାକି ଆଣିଛି। ଏହି ଅହଙ୍କାର ଓ ପତିଆରାର ଯୁଦ୍ଧକୁ ନେତୃତ୍ୱ ନେଉଥିବା ପ୍ରମୁଖ ରାଷ୍ଟ୍ରମୁଖ୍ୟ ଉପୁଜିଥିବା ପ୍ରତିକୂଳ ପରିସ୍ଥିତି ସମ୍ପର୍କରେ ଅବଗତ ଥିଲେ ମଧ୍ୟ ସୃଷ୍ଟି ହୋଇଥିବା ମାନ୍ଦା ଅବସ୍ଥାକୁ ଅତିକ୍ରମ କରିବା ସକାଶେ ଯୁଦ୍ଧାସ୍ତ୍ର ବେପାରକୁ ଆଖି ଆଗରେ ରଖି ବିଶ୍ୱ ଜନସମୁଦାୟଙ୍କ ଦୁଃଖକୁ ବାଜିରେ ଲଗାଇ ଦେଇଛନ୍ତି। ସେଥିପାଇଁ ଆମେ କହୁ, ସମୃଦ୍ଧିର ପାହାଡ଼ ଉପରେ ଠିଆ ହୋଇ ବିତ୍ତଶାଳୀଙ୍କୁ ପ୍ରୋତ୍ସାହିତ କରି ଆସୁଥିବା ସରକାର ଏ ପ୍ରକାର ଅଘଟନର ନକାରାତ୍ମକ ଦିଗ ପ୍ରତି ଆଦୌ ସଚେତନ ନୁହନ୍ତି। ପ୍ରଚଳିତ ବଜାର ଅର୍ଥନୀତି କ୍ରେତା ବା ଉପଭୋକ୍ତାଙ୍କ ସ୍ୱାର୍ଥ ଅପେକ୍ଷା ଉତ୍ପାଦନକାରୀ ବା କର୍ପୋରେଟ ସଂସ୍ଥା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସେ ଯାହା ହେଉ, ଆମ ଦେଶରେ ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ହେବା ସମ୍ପର୍କରେ ଯେଉଁ ଚେତାବନୀ କିଛି ବରିଷ୍ଠ ପଦାଧିକାରୀ ଦେଇଥିଲେ, ତାହା ବିଭିନ୍ନ ମହଲରେ ବିତର୍କର ଝଡ଼ ସୃଷ୍ଟି କରିଛି। କିନ୍ତୁ ଆମ ମତରେ ଯାହା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରି ଏହି ମନ୍ତବ୍ୟ ଦିଆଯାଇଛି ତାହା ବାସ୍ତବତା ଅପେକ୍ଷା ଅଧିକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ବିପୁଳ ଖାଦ୍ୟଶସ୍ୟ ମହଜୁଦ ଥିବା ଆମ ରାଷ୍ଟ୍ରରେ ସେଭଳି ପରିସ୍ଥିତି ସୃଷ୍ଟି ହେବାର ଆଦୌ ସମ୍ଭାବନା ନାହିଁ। ନହେଲେ ଆମ ଦେଶର ପ୍ରଧାନମନ୍ତ୍ରୀ କହିନଥାନ୍ତେ, ସମଗ୍ର ବିଶ୍ୱର ଭୋକିଲା ଲୋକଙ୍କ ପେଟକୁ ଦାନା ଦେବାର ସାମର୍ଥ୍ୟ ଆମର ଅଛି। ଏ କ୍ଷେତ୍ରରେ ବିଶ୍ୱ ବାଣିଜ୍ୟ ସଂଗଠନ ଯୋଉଟା କି WTO ର କଟକଣା ଆମ ସକାଶେ ବାଧକ ହୋଇଛି। ଏଠାରେ ଆମେ ଭୁଲିଯିବା ଉଚିତ ନୁହେଁ ଯେ 116 ରାଷ୍ଟ୍ରଙ୍କୁ ନେଇ ଯେଉଁ କ୍ଷୁଧା ସୂଚକାଙ୍କ ପ୍ରକାଶ ପାଇଛି ସେଥିରେ ଆମ ସ୍ଥାନ 101। ସେ ଯାହା ହେଉ, କରୋନା ଦୁଃସ୍ଥିତିର ମୁକାବିଲା ପାଇଁ ସରକାର ଦେଶରେ 80 କୋଟି ଲୋକଙ୍କୁ ରିଆତି ବା ବିନା ମୂଲ୍ୟରେ ଏ ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଆସୁଛନ୍ତି। ଏବେ ଆମେ ଅସଲ କଥାକୁ ଫେରିବା। ଏହି ଯୁଦ୍ଧ ଘନଘଟା ଆମ ପାଇଁ ଖାଦ୍ୟଶସ୍ୟ ରପ୍ତାନି କରିବାର ସୁଯୋଗ ସୃଷ୍ଟି କରିଛି। ଏକଥା ସତ ଯେ ରୁଷ ଓ ୟୁକ୍ରେନର ଗହମ ଉତ୍ପାଦନ ସାମର୍ଥ୍ୟ ଅନ୍ୟମାନଙ୍କ ଠାରୁ ଆଗରେ। ଖାଦ୍ୟଶସ୍ୟ ନିଅଣ୍ଟିଆ ରାଷ୍ଟ୍ରମାନଙ୍କୁ ସେମାନେ ଗହମ ଯୋଗାଇ ଆସୁଥିଲେ। ସ୍ଥିତି ବଦଳିଛି ଏବଂ ଆମକୁ ତାର ସୁଯୋଗ ନେବା ଉଚିତ। କୃଷକ ଓ କୃଷି ଉତ୍ପାଦକୁ ନେଇ ଯେତେ ବାଦ ବିବାଦ ସୃଷ୍ଟି ହେଉନା କାହିଁକି, ସରକାର ଗୋଦାମରେ ବିପୁଳ ପରିମାଣରେ ଖାଦ୍ୟଶସ୍ୟ ମହଜୁଦ ଥିବା କଥା ସତ୍ୟ। ସର୍ବନିମ୍ନ ସହାୟକ ମୂଲ୍ୟ ମାଧ୍ୟମରେ ସଂଗୃହୀତ ଏହି ସାମଗ୍ରୀ ପ୍ରତିକୂଳ ସମୟରେ ଦେଶବାସୀଙ୍କ କାମରେ ଲାଗିଛି। ଏପରିକି ପଡ଼ୋଶୀ ରାଷ୍ଟ୍ରକୁ ମଧ୍ୟ ସରକାର ଯୋଗାଇବାରେ କୁଣ୍ଠିତ ହୋଇନାହାନ୍ତି। ଏବେ ଦେଶ ପାଇଁ ଉପାର୍ଜନ କରିବାର ବେଳ ଆସିଛି। ଯୁଦ୍ଧ ପରିସ୍ଥିତିରେ ଆନ୍ତର୍ଜାତିକ ବଜାରରେ ଗହମ ଭାଉ ବେଶ ବଢ଼ିଅଛି। ସରକାର ଦେଉଥିବା MSP ଦରଠାରୁ ଅଧିକ ମୂଲ୍ୟରେ ଏବେ ରପ୍ତାନି କରାଯାଉଛି। 2021-22 ଆର୍ଥିକ ବର୍ଷରେ 7 ରୁ 5 ନିୟୁତ ଟନ୍ ଗହମ ରପ୍ତାନି ଅତିକ୍ରମ କରିଛି। 2022-23ରେ ଏହି ରପ୍ତାନିର ପରିମାଣ 2 ଗୁଣ ବୃଦ୍ଧି ପାଇବା ଏକ ପ୍ରକାର ନିଶ୍ଚିନ୍ତ। ଏକଥା ସତ ଯେ ବିଶ୍ୱ ବଜାରରେ ଗହମ ବେପାରର 30% ୟୁକ୍ରେନ ଓ ରୁଷରୁ ହୋଇଥାଏ। ଆଫ୍ରିକା, ପଶ୍ଚିମ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ର ଗହମ ଚାହିଦାକୁ ଦୃଷ୍ଟିରେ ରଖି ଭାରତ ଗହମ ଯୋଗାଣକୁ ଆରମ୍ଭ କରିଛି। ଏହି କ୍ଷେତ୍ରରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ ଭଳି ଗହମ ଉତ୍ପାଦନକାରୀ ରାଜ୍ୟଙ୍କୁ ରେଳବାଇ ମାଧ୍ୟମରେ
କାଣ୍ଡଲା ବନ୍ଦରରେ ଗହମ ପହଞ୍ଚିବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇଛି। ଚଳିତ ବର୍ଷ ଅଧିକ ଗହମ ଅମଳ ହୋଇଛି ଓ ଏହା 109 ନିୟୁଟ ଟନ୍ ଅତିକ୍ରମ କରିବ। ଏଠାରେ ସୂଚନାଯୋଗ୍ୟ କି ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ଖାଦ୍ୟଶସ୍ୟ ଯୋଗାଣ ପରିମାଣ କ୍ରମାଗତ ବୃଦ୍ଧି ପାଇଥିଲେ ମଧ୍ୟ ଗୋଦାମରେ ସୁରକ୍ଷିତ ମହଜୁଦ ଗହମ ପାଇଥିଲେ ମଧ୍ୟ ଗୋଦାମରେ ସୁରକ୍ଷିତ ମହଜୁଦ ରଖିବା ବ୍ୟବସ୍ଥା ଦିନକୁ ଦିନ ସଂକୁଚିତ ହେଉଥିବାରୁ ଭାରତ ଖାଦ୍ୟ ନିଗମ ମାଧ୍ୟମରେ ଚାଷୀଙ୍କଠାରୁ ଫସଲ ସଂଗ୍ରହ ପ୍ରତି ସରକାର ସେଭଳି ନିଘା ଦେଉନାହାନ୍ତି। ଚାଷୀ ମଧ୍ୟ ଏମ୍ଏସ୍ପି ମୂଲ୍ୟରେ ଖାଦ୍ୟଶସ୍ୟ ବିକ୍ରି ସୁଯୋଗରୁ ବଞ୍ଚିତ ହେଉଛି। ଏହି ପରିସ୍ଥିତିକୁ ଏଡ଼ାଯିବା ପାଇଁ ସରକାର ନୂଆ କୃଷି ଆଇନ ଆଣିଥିଲେ। ସଂଗ୍ରହ ଓ ମହଜୁଦୀକରଣ ବ୍ୟବସ୍ଥାକୁ ଘରୋଇ ସଂସ୍ଥା ହାତକୁ ଟେକି ଦେଇ ସରକାର ନିଶ୍ଚିନ୍ତ ହେବାକୁ ଚାହୁଁଥିଲେ। ଏକଥା ସତ୍ୟ ଯେ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗକୁ ସରକାର ବେଶ୍ ଚତୁରତାର ସହ ଏଡ଼ାଇ ଯାଇଥିଲେ। ସେ ଯାହା ହେଉ, ପରିସ୍ଥିତି ଚାପରେ ପଡ଼ି ସରକାର କୃଷି ଆଇନକୁ ପ୍ରତ୍ୟାହାର କଲେ। ଏତେ ସମ୍ଭାବନା ମଧ୍ୟରେ ମଧ୍ୟ ଆମେ ସ୍ୱୀକାର କରିବା ଯେ କୃଷି କ୍ଷେତ୍ରରେ ଏବେ ମଧ୍ୟ ଆମେ ପଛୁଆ ଅଛୁ। ଡାଲି ଓ ତୈଳବୀଜ ଉପରେ ଆମକୁ ବିଦେଶୀ ବଜାର ଉପରେ ନିର୍ଭର କରିବାକୁ ପଡୁଛି। ଉଭୟ କ୍ଷେତ୍ରରେ ଦରକୁ ସେଠାକାର ବଜାର ପରିସ୍ଥିତି ନିୟନ୍ତ୍ରଣ କରୁଛି। ବଜାର ଅର୍ଥନୀତିରେ ଆନ୍ତର୍ଜାତିକ ଖାଦ୍ୟଶସ୍ୟ ଚାହିଦାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆଗାମୀ ଦିନରେ କୃଷି ନୀତି ନିର୍ଦ୍ଧାରଣ କରିବାକୁ ପଡ଼ିବ। କୃଷି ଓ କୃଷକ ଉଭୟ ଯେପରି ଦେଶରେ ସମୃଦ୍ଧିର ଅଂଶୀଦାର ହୋଇପାରିବେ, ତାହା ନୂତନ ବ୍ୟବସ୍ଥାରେ ସ୍ଥାନ ପାଇବା ଉଚିତ। ଏବେ ଦେଖିବା ସମ୍ବାଦର ଏକ ନିବନ୍ଧ, ବିଶ୍ୱାସ କରିବେ କି ନାହିଁ। ଲେଖକ ଏଠାରେ ଅଛନ୍ତି ଫକୀର ମୋହନ ସାହୁ। ଲେଖକ ଅନୁସାରେ ବିଶ୍ୱାସ ଆମ ବ୍ୟକ୍ତିଗତ ଓ ସାମାଜିକ ଜୀବନର ଏକ ମୂଳ କଥା। ଅନ୍ୟକୁ ବିଶ୍ୱାସ କରି ହିଁ ଆମେ ଜୀବନ ନିର୍ବାହ କରିଥାଉ। କେବଳ ଆମର ବ୍ୟକ୍ତିଗତ ଜୀବନ ନୁହେଁ, ବୃତ୍ତିଗତ ଜୀବନରେ ମଧ୍ୟ ଏହାର ମହତ୍ତ୍ୱ ରହିଛି। କର୍ମସଂସ୍ଥାରେ କାର୍ଯ୍ୟନିର୍ବାହ ଓ ଉତ୍ପାଦନଶୀଳତା ପାଇଁ ପାରସ୍ପରିକ ବିଶ୍ୱାସ ଏକାନ୍ତ ଆବଶ୍ୟକ। କିନ୍ତୁ ବିଡ଼ମ୍ବନା ହେଲା, କ୍ରମେ ବିଶ୍ୱାସର ସଙ୍କଟ ଘନୀଭୂତ ହୋଇ ଆମ ଜୀବନକୁ ଆକ୍ରାନ୍ତ କରୁଛି। ଏ ବିଷୟରେ ବୈଜ୍ଞାନିକ ଦୃଷ୍ଟିକୋଣରୁ କୌତୂହଳପୂର୍ଣ୍ଣ ପ୍ରଶ୍ନଟି ହେଉଛି, କେଉଁ କେଉଁ ଅବସ୍ଥା ଆମର ଆସ୍ଥା ସ୍ଥାପନ କାର୍ଯ୍ୟକୁ ସହଜ କରେ ଏବଂ କେଉଁ କେଉଁ ଉପାଦାନ ଏ ଦିଗରେ ବାଧା ସୃଷ୍ଟି କରେ, ବା ଆମେ କାହାକୁ ବିଶ୍ୱାସ କରିଥାଉଁ ବା କରିନଥାଉଁ। ଏ ସମ୍ପର୍କରେ ଏକ ଆଲୋଚନା ଏଠାରେ କରାଯାଉ। ପ୍ରଥମେ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱର ଉପାଦାନ ବିଷୟରେ ବିଚାର କରାଯାଉ। ଗବେଷକମାନେ କହିଛନ୍ତି ଯେ ଯେଉଁମାନେ ସହଜରେ ଅନ୍ୟମାନଙ୍କ ସହିତ ଖାପ ଖୁଆଇ ଚଳନ୍ତି, ସେମାନେ ସହଜରେ ଅନ୍ୟ ଉପରେ ଆସ୍ଥା ସ୍ଥାପନ କରନ୍ତି, ମାନେ କି ବିଶ୍ୱାସ କରନ୍ତି। ଯେଉଁମାନଙ୍କର ଏ ନେଇ ସମସ୍ୟା ଥାଏ, ସେମାନେ ସାଧାରଣତଃ ସନ୍ଦେହକାରୀ ହୋଇଥାନ୍ତି, ମାନେ ଅତି ସହଜରେ ଅନ୍ୟକୁ ସନ୍ଦେହ କରିଥାନ୍ତି। ସେମିତି କୌଣସି ପ୍ରକାର ହାନି ବା କ୍ଷତିର ଆଶଙ୍କା ଥିଲେ ଅନେକ ଲୋକ ସେହି କାର୍ଯ୍ୟ ବା ବ୍ୟକ୍ତିଙ୍କ ଠାରୁ ଦୂରେଇ ଯିବାକୁ ପସନ୍ଦ କରନ୍ତି। ସେମିତି ରକ୍ଷଣଶୀଳ ଲୋକେ କୌଣସି ସାହସା ପରିବର୍ତ୍ତନ ଚାହୁଁନଥିବାରୁ ସେମାନଙ୍କ ଉପରେ ଲୋକେ ସହଜରେ ଆସ୍ଥା ପ୍ରକାଶ କରିପାରନ୍ତି ନାହିଁ। ସେମିତି ଦେଖାଯାଇଛି ଯେ କ୍ଷମତାଧାରୀମାନେ ସହଜରେ ଅନ୍ୟ ଉପରେ ବିଶ୍ୱାସ ପ୍ରକଟ କରିପାରନ୍ତି ନାହିଁ। ଯଦି କ୍ଷମତାଶାଳୀ ବ୍ୟକ୍ତି ନିଶ୍ଚିନ୍ତ ଥାନ୍ତି ଯେ ତାଙ୍କ ବିଶ୍ୱାସ ଭଙ୍ଗ କରିଥିବା ଲୋକଙ୍କୁ ସେ ଦଣ୍ଡ ଦେଇପାରିବେ, ତେବେ ସେ କ୍ଷେତ୍ରରେ ସେ ବିଶ୍ୱାସ ସ୍ଥାପନ କରୁଥିବା ଦେଖାଯାଏ। ବ୍ୟକ୍ତିତ୍ୱ ଭଳି ପରିବେଶଗତ କାରଣ ମଧ୍ୟ ବିଶ୍ୱସନୀୟତାକୁ ପ୍ରଭାବିତ କରେ। ଏଭଳି ସ୍ଥଳେ ଯାହା ଆସ୍ଥା ସ୍ଥାପନକୁ ସର୍ବାଧିକ ପ୍ରଭାବିତ କରେ, ତାହା ହେଉଛି ସୁରକ୍ଷା ଚିନ୍ତା। ଧରନ୍ତୁ ଗୋଟିଏ ଦପ୍ତରରେ ନବନିଯୁକ୍ତ ପରିଚାଳକ ଟିକିଏ କଥାରେ ଛଟେଇ କରିବା ଆରମ୍ଭ କଲେ। ଏଭଳି ସ୍ଥଳେ ଚାକିରି ନେଇ ଅସୁରକ୍ଷାର ଭାବନା ଦ୍ୱାରା ଜର୍ଜର କର୍ମଚାରୀମାନେ ସହଜରେ ଅନ୍ୟ ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ଦପ୍ତରରେ ଏକ ଅବିଶ୍ୱାସର ବାତାବରଣ ସୃଷ୍ଟି ହୁଏ। ଏଭଳି ବିଶ୍ୱାସ ସ୍ଥାପନ ଲାଗି ଆଉ ଗୋଟିଏ ବିଭାବ ହେଲା ସାମଞ୍ଜସ୍ୟ। ଜଣେ ଯଦି ତାଙ୍କର ସାମଞ୍ଜସ୍ୟ ବହନ କରୁଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ସେ ତାଙ୍କ ଉପରୁ ସହଜରେ ବିଶ୍ୱାସ ସ୍ଥାପନ କରିପାରନ୍ତି। ଦୈନନ୍ଦିନ ଜୀବନରେ ଆମେ ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ଥିବା ଆସ୍ଥାକୁ ଦେଖିଥାଉ। ଜଣେ ରୋଗୀଙ୍କ ମନରେ ତାଙ୍କୁ ଦେଖୁଥିବା ବା ତାଙ୍କର ଅସ୍ତ୍ରୋପଚାର କରୁଥିବା ଚିକିତ୍ସକଙ୍କ ଉପରେ ଗାଢ଼ ବିଶ୍ୱାସ ଥାଏ। ଡାକ୍ତର ମଧ୍ୟ ବିଶ୍ୱାସ କରନ୍ତି ଯେ ରୋଗୀ ଭଲ ହେବା ଲାଗି ସେ ବତାଇଥିବା ମାର୍ଗ ଅନୁସରଣ କରୁଥିବେ ଏବଂ ସେ ଭଲ ହେବା ସହିତ ତାଙ୍କର ସୁନାମ ବୃଦ୍ଧିରେ ତାହା ସହାୟକ ହେବ। ଏବେ ଜାତିସଂଘ ଦ୍ୱାରା କରାଯାଇଥିବା ଏକ ସର୍ବେକ୍ଷଣ ଅନୁସାରେ ଡାକ୍ତରୀ ହେଉଛି ପୃଥିବୀର ସବୁଠାରୁ ଅଧିକ ବିଶ୍ୱାସର ପାତ୍ର ହୋଇଥିବା ପେଶା ବା ବୃତ୍ତି। କୌଣସି ଦପ୍ତରରେ ବା ଦୋକାନରେ ଥିବା ବ୍ୟକ୍ତିଙ୍କର ବ୍ୟବହାର ଯଦି ଭଲ ହୁଏ ବା ସେ ଉଦାରତା ବା ପରୋପକାର ମନୋବୃତ୍ତି ପ୍ରକାଶ କରନ୍ତି, ତେବେ ସେ ସମସ୍ତଙ୍କ ଆଶା ଭାଜନ ହୁଅନ୍ତି। ସେମିତି ଯେଉଁ ନିଯୁକ୍ତିଦାତା ସ୍ୱାର୍ଥପରତା ସୁଲଭ ବ୍ୟବହାର ନ ଦର୍ଶାଇ କର୍ମଚାରୀମାନଙ୍କ ସୁଖଦୁଃଖ ପ୍ରତି ସଚେତନ ବା ସମ୍ବେଦନଶୀଳ ରହନ୍ତି, ସେ ମଧ୍ୟ ଅଧିକ ବିଶ୍ୱାସ ଭାଜନ ହୋଇପାରନ୍ତି। ଗୋଟେ ଲିଡରସିପ୍ କ୍ୱାଲିଟି। ଅନୁରୂପ ଭାବରେ ଉଚ୍ଚ ପଦରେ ଆସୀନ ବ୍ୟକ୍ତିଙ୍କର ଦକ୍ଷତାର ଶ୍ରେଷ୍ଠତ୍ୱ ମଧ୍ୟ ତାକୁ ବିଶ୍ୱାସାସ୍ପଦ କରାଏ।
କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଜଣେ ବ୍ୟକ୍ତି ମନରେ ଓ ପ୍ରାଣରେ ଖୁବ୍ ଭଲ, ଅଥଚ ଉତ୍ସାହ ବା ଆବେଗରେ ଅତିଶଯ୍ୟରେ ସେ ଅନେକ ପ୍ରତିଶ୍ରୁତି ଦେଇ ତାହା ପୂରଣ କରିପାରନ୍ତି ନାହିଁ। ସେମିତି ହେଲେ ସେ ବିଶ୍ୱସନୀୟତା ହରାନ୍ତି। ଆମ ରାଜନେତାମାନଙ୍କ କଥାକୁ ସହଜରେ କେହି ବିଶ୍ୱାସ ନ କରିବା ପଛରେ ଏହା ଏକ ବଡ଼ କାରଣ। ସେମିତି ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି ଅପ୍ରିୟ ହୋଇପାରନ୍ତି, କିନ୍ତୁ ବିଶ୍ୱାସଭାଜନ ହୁଅନ୍ତି। ସାଧାରଣତଃ ଏକ ଧାରଣା ରହିଥାଏ ଯେ ବ୍ୟବସାୟ ବା ବାଣିଜ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ପ୍ରତିକୂଳ ସାବ୍ୟସ୍ତ ହୋଇପାରେ, କିନ୍ତୁ ଦେଖାଯାଏ ଯେ ଅନେକ ଅତି ସଫଳ ଉଦ୍ୟୋଗପତି ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ଏବଂ ସ୍ପଷ୍ଟବାଦୀ ହୋଇ ବିଶ୍ୱାସ ଜିଣିବା ସହିତ ବ୍ୟବସାୟରେ ଉତ୍ତୁଙ୍ଗ ସଫଳତା ଅତି ଉଚ୍ଚ ସଫଳତା ହାସଲ କରିଛନ୍ତି। ତେଣୁ କଥା ହେଲା, ବିଶ୍ୱାସ ଜିଣିପାରିବା ସହଜ, କାରଣ ତାହା କରିବା ଲାଗି ଉପର ବର୍ଣ୍ଣିତ ଉପାୟମାନଙ୍କୁ ଟେକ୍ନିକ୍ ଭାବରେ ବ୍ୟବହାର କରିପାରିବେ। ଏହି କାରଣରୁ ଲୋକେ ବହୁ ଠକାମିର ଶିକାର ହୋଇଥାନ୍ତି, କିନ୍ତୁ ବିଶ୍ୱାସ ବଜାୟ ରଖିବାକୁ ହେଲେ ଏହି ସବୁ ଗୁଣ ଜଣଙ୍କର ଚରିତ୍ରରେ ସ୍ୱାଭାବିକ ଭାବେ ନିହିତ ରହିବା ଆବଶ୍ୟକ। ମାନେ ପୁରା ଏଟା ଇନେଟ୍ ହେଇଥିବା ଦରକାର, ପୁରା ଆରମ୍ଭରେ ଥିବା ଦରକାର। ଆଚ୍ଛା, ଆଉ ଗୋଟେ ଷ୍ଟିଭ୍ ଜବ୍ସଙ୍କର ଗୋଟେ ଉକ୍ତି ଅଛି, ବେଳେବେଳେ ଜୀବନ ତୁମ ମୁଣ୍ଡରେ ଇଟା ଛେଚି ଦେଇପାରେ, କିନ୍ତୁ ତା ବୋଲି ବିଶ୍ୱାସ ହରାଅ ନାହିଁ। କୌଣସି ପ୍ରତିକୂଳ ପରିସ୍ଥିତିରେ ନିଜର ଆଶା ହରାଅ ନାହିଁ। ଏବେ ଦେଖିବା ଆଉ ଏକ ନିବନ୍ଧ, ସାଂଘାଇର ଆର୍ତ୍ତନାଦ। ବର୍ତ୍ତମାନ ଚୀନର ସାଂଘାଇ ମହାନଗରୀର ସୃଷ୍ଟି ଆର୍ତ୍ତନାଦ ସାମାଜିକ ଗଣମାଧ୍ୟମ ଦେଇ ସାରା ପୃଥିବୀକୁ ଶୁଣାଯିବାରେ ଲାଗିଛି। ଏହାର କାରଣ ହେଲା, ସାଂଘାଇରେ ବର୍ତ୍ତମାନ କୋଭିଡ-19 ରୋଗୀଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିବା ଫଳରେ ତାହାକୁ ସମ୍ପୂର୍ଣ୍ଣ ଲକଡାଉନ ଅଧୀନରେ ରଖାଯାଇଛି। କହିବା ଅନାବଶ୍ୟକ ଯେ 2019 ମସିହାର ଅନ୍ତିମ ଭାଗରୁ ଲକଡାଉନ ନାମକ ଶବ୍ଦଟି ଚୀନର ଉହାନ ନଗରୀରେ ଆବିର୍ଭୂତ ହୋଇ ଗଲା ପ୍ରାୟ 2 ବର୍ଷ କାଳ ଉଣା ଅଧିକେ ପୃଥିବୀର ସର୍ବତ୍ର ତାର ପାଦଚିହ୍ନ ରଖିସାରିଛି। ସେହି ଦୃଷ୍ଟିରୁ କୁହାଯାଇପାରେ ଯେ ଇତିମଧ୍ୟରେ ଲକଡାଉନ ବ୍ୟବସ୍ଥାଟି ମହାମାରୀ ପରିଚାଳନାର ଏକ ଅଂଶ ଭାବେ ଦେହସୁହା ହୋଇଯାଇଥିବା କଥା। ଏଭଳି ସ୍ଥଳେ ସାଂଘାଇର ସୃଷ୍ଟ କରୁଣ ସ୍ଥିତିର କାରଣ କ'ଣ? ଏହାର ଉତ୍ତର ଏକ ସଂକ୍ଷିପ୍ତ ଆଲୋଚନା ଆବଶ୍ୟକ କରିଥାଏ। କୋଭିଡ ସଂକ୍ରମଣକୁ ରୋକିବା ଲାଗି ଚୀନ ଦ୍ୱାରା ପ୍ରଥମେ ଅବଲମ୍ବନ କରାଯାଇଥିବା ଲକଡାଉନ ଭଳି ପନ୍ଥାକୁ ପୃଥିବୀର ସମସ୍ତ ରାଷ୍ଟ୍ର ଗ୍ରହଣ କରିଥିଲେ, କିନ୍ତୁ ଚୀନ ସୁଲଭ ସଫଳତା ହାସଲ କରିପାରିନଥିଲେ। ଏହାର କାରଣ ହେଲା, ଏହି ବ୍ୟବସ୍ଥାର ସାଫଲ୍ୟ ଲାଗି ଯେଉଁ ବଜ୍ରମୁଷ୍ଟିର ଆବଶ୍ୟକତା ରହିଛି, ସେଭଳି ବଳ ପ୍ରୟୋଗ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ପକ୍ଷରେ ଅସମ୍ଭବ। ତେଣୁ ପୃଥିବୀର ଅନେକ ପାଶ୍ଚାତ୍ୟ ଗଣତନ୍ତ୍ର ସଂକ୍ରମଣ ଏବଂ ମୃତ୍ୟୁର ଯେଉଁ ଅକଳ୍ପନୀୟ ତାଣ୍ଡବ ନୃତ୍ୟ ଦେଖିବାକୁ ବାଧ୍ୟ ହୋଇଥିଲେ। ପୃଥିବୀର ସର୍ବାଧିକ ଜନବହୁଳ ରାଷ୍ଟ୍ର ହୋଇଥିଲେ ସୁଦ୍ଧା ଏକଛତ୍ରବାଦୀ ଚୀନ ସେଭଳି ଭୋଗିନଥିଲା ବା ଭୋଗିନାହିଁ ବୋଲି ଦାବି କରିଥିଲା। ଅବଶ୍ୟ ଏହା ସତ ଯେ ଚୀନକୁ ଘେରି ରହିଥିବା କିମ୍ବଦନ୍ତୀୟ ଲୌହ ପରଦାରେ ଅନେକ ଛିଦ୍ର ହୋଇ ସାରିଥିବା ସତ୍ତ୍ୱେ ଏଯାବତ୍ ଚୀନରୁ ପ୍ରସାରିତ ହେଉଥିବା ସୂଚନାର କଣ୍ଠରୋଧ କରାଯାଏ, ଯେଉଁ କାରଣରୁ ଚୀନା ପ୍ରଦତ୍ତ ତଥ୍ୟ ଅଧିକାଂଶ ସମୟରେ ବିଶ୍ୱସନୀୟ ହୋଇନଥାଏ। ତେବେ ସେ ଯାହା ହେଉ, ଏଭଳି ସ୍ଥିତିରୁ ଅଗତ୍ୟା ଏକ ଧାରଣା ମଧ୍ୟ ସୃଷ୍ଟି ହୋଇଥିଲା ଯେ ଚୀନ କୋଭିଡ ମୁକାବିଲା କ୍ଷେତ୍ରରେ ସର୍ବାଧିକ ସଫଳତା ଲାଭ କରିପାରିଛି। କେବଳ ସେତିକି ନୁହେଁ, ଏହା ବଳରେ ଚୀନ ତାର ପାରମ୍ପରିକ ପାଶ୍ଚାତ୍ୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ଏକ ବୃହତ ବିଜୟ ହାସଲ କରିପାରିଛି। ସେହି ଦୃଷ୍ଟିରୁ ଚୀନ ସରକାର ତାଙ୍କର ଏହି ସର୍ବାଧିକ ସଫଳ ଉପାୟକୁ ସାଂଘାଇ ଲାଗି ବ୍ୟବହାର କରିଥିବା ବିଶେଷ ଅଯୌକ୍ତିକତା ଦେଖିହୁଏ ନାହିଁ। କିନ୍ତୁ ଟିକେ ଗଭୀରକୁ ଯାଇ ଚିନ୍ତା କଲେ ଏହା କିଭଳି ଚୀନର ଏକ ମୂଢ଼ ଅହଙ୍କାରର ପ୍ରତୀକ, ତାହା ବୁଝିବାର କଷ୍ଟ ହେବ ନାହିଁ। ପ୍ରକାଶ ଥାଉ କି ସାଂଘାଇ ହେଉଛି ଭାରତର ମୁମ୍ବାଇ ତୁଲ୍ୟ ଚୀନର ଅର୍ଥନୈତିକ ରାଜଧାନୀ, ଯାହାର ଅବଦାନ ଚୀନର ଜାତୀୟ ଆୟ ବା ଜିଡିପିର 5 ଭାଗ। ଏହି ମହାନଗରୀର ଜନସଂଖ୍ୟା 2.5 crore, 2.5 କୋଟି, ଯାହା ପୃଥିବୀର ଯେ କୌଣସି ମହାନଗର ତୁଳନାରେ ଅଧିକ। କେବଳ ସେତିକି ନୁହେଁ, ସାଂଘାଇବାସୀ ଚୀନର ସର୍ବାଧିକ ସ୍ୱଚ୍ଛଳ ଭାବେ ଜଣାଶୁଣା ଏବଂ ଏଠାରେ ଚୀନର ସର୍ବାଧିକ ସଂଖ୍ୟକ ଅରବପତି ଅବସ୍ଥାପନ କରନ୍ତି, କ୍ରୋରପତି ଭାବରେ। ସେଭଳି ଏକ ଅତିକାୟ ଜନବସତିକୁ ଏଭଳି କଠୋର ଲକଡାଉନରେ ମଧ୍ୟ ରଖାଯାଇଅଛି, ଯେଉଁଠି ନାଗରିକମାନଙ୍କ ସର୍ବନିମ୍ନ ଆବଶ୍ୟକତା ପୂରଣ ଲାଗି ଉଦ୍ଦିଷ୍ଟ ପରିବା ବା ତେଜରାତି ଦୋକାନ କିମ୍ବା ଔଷଧ ଦୋକାନଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଚୀନ ସରକାର ସେଠାକାର ସାମାଜିକ ଗଣମାଧ୍ୟମରେ ଏହି ସଙ୍କଟ ନେଇ ବାର୍ତ୍ତା ପ୍ରସାର ଉପରେ କଟକଣା ଲଗାଇ ସାରିଲେଣି, କିନ୍ତୁ ୟୁବୋ ବା ୱିଚାଟ୍ ଭଳି ସାମାଜିକ ଗଣମାଧ୍ୟମର ମଞ୍ଚରେ ଅସହାୟ ସାଂଘାଇବାସୀଙ୍କ କରୁଣ ବାର୍ତ୍ତା କ୍ଷୁଧାର ତାଡ଼ନାରେ ନିଜ ନିଜ ଆପାର୍ଟମେଣ୍ଟ ଝରକା ଦେଇ ଚିତ୍କାର କରୁଥିବା ବା କେତେକ ସ୍ଥାନରେ ଜନସାଧାରଣଙ୍କ ଦ୍ୱାରା ସୁପର ମାର୍କେଟ ଲୁଟପାଟ ଦୃଶ୍ୟ ସମ୍ବଳିତ ଭିଡିଓମାନ ପ୍ରସାରିତ ହେଉଛି।
चीना कटकणार कठोरता संपर्क में धारणा करने लगी CNN रे प्रदत्त जड़े व्यक्ति अनुभूति प्रणिधान योग्य। ये कहते जे कोविड संक्रमण वृद्धि प्रारंभ ଯେତେବେଳେ ଆଂଶିକ ଲକଡାଉନ କରାଯାଇଥିଲା ସେତିକି ବେଳେ ସାଧାରଣ ଲୋକେ ଯେକୌଣସି କାମ ଗଲେ ମଧ୍ୟ ସେଠାରେ ଶୌଚାଳୟର ବ୍ୟବସ୍ଥା ଅଛି କି ନାହିଁ ବୁଝି ଯାଉଥିଲେ ଏବଂ ସାଙ୍ଗରେ ନିତ୍ୟ ବ୍ୟବହାର୍ଯ୍ୟ ଲୁଗାପଟା ମଧ୍ୟ ନେଇଯାଉଥିଲେ। କାରଣ ସୁପରମାର୍କେଟ ହେଉ ବା ଅଫିସ ହେଉ ଯେଉଁଠି ଜଣେ ମାତ୍ର କୋଭିଡ ରୋଗୀ ଥିବା ଜଣାପଡୁଥିଲା ତାକୁ ତତ୍କ୍ଷଣାତ୍ ସିଲ୍ କରିଦିଆଯାଉଥିଲା ଏବଂ ଭିତରେ ଥିବା ଲୋକେ ଅନ୍ତତଃ 15 ଦିନ ସକାଶେ ବନ୍ଦୀ ହୋଇ ରହିବାକୁ ବାଧ୍ୟ ହେଉଥିଲେ। କେବଳ ସେତିକି ନୁହେଁ, ବାରମ୍ବାର କରାଯାଉଥିବା କୋଭିଡ ପରୀକ୍ଷାରେ ସେମାନେ ନେଗେଟିଭ ବୋଲି ଜଣାପଡୁଥିଲେ ମଧ୍ୟ ସେହି ଅବସ୍ଥାରୁ ନିଷ୍କୃତ ପାଉନଥିଲେ। ଯଦିଓ ଖାଦ୍ୟ ବା ଔଷଧ ଭଳି ଅତ୍ୟାବଶ୍ୟକ ଦ୍ରବ୍ୟ ନାଗରିକମାନଙ୍କ ନିକଟରେ ପହଞ୍ଚାଇବାର ଦାୟିତ୍ୱ ସରକାର ବହନ କରିଛନ୍ତି, କିନ୍ତୁ ସାଂଘାଇ ସହରର ବିଶାଳତା ସେମାନଙ୍କୁ ଏହି ଉଦ୍ୟମରେ ଦୟନୀୟ ଭାବେ ବିଫଳ କରିଛି। ତେଣୁ ସାଂଘାଇର ଅରବପତି ଠାରୁ ଆରମ୍ଭ କରି ସାଧାରଣ ଲୋକେ ଦିନକୁ ଥରେ ମାତ୍ର ଖାଇ ବା ନ ଖାଇ ଲକଡାଉନ ସହ୍ୟ କରୁଛନ୍ତି। ତେବେ ଏଭଳି ନିର୍ମମ ଆଭିମୁଖ୍ୟ ପଛରେ ନିହିତ କାରଣ ଯେ ମହାମାରୀ ନିୟନ୍ତ୍ରଣରେ ଚୀନୀୟ ପନ୍ଥାର ଦୃଷ୍ଟାନ୍ତମୂଳକ ସଫଳତା ପ୍ରତିପାଦନ କରିବା ତହିଁରେ ସନ୍ଦେହ ନାହିଁ। ସେଥିଲାଗି ଚୀନ ଶୂନ୍ୟ ସହନଶୀଳତା ପ୍ରଦର୍ଶନ କରି ସମଗ୍ର ରାଷ୍ଟ୍ରକୁ ସମ୍ପୂର୍ଣ୍ଣ କୋଭିଡ ଶୂନ୍ୟ କରିବାକୁ ବଦ୍ଧପରିକର, ମାନେ ଜିରୋ ଟଲରେନ୍ସ ଫଲୋ କରିବାକୁ ଯାଉଛି। ସାଂଘାଇର ବର୍ତ୍ତମାନ ସ୍ଥିତି ହେଲା ସେଠାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ପ୍ରାୟ 25 ରୁ 26 ହଜାର, ଯେଉଁଠି ଗୁରୁତର ହୋଇ ଡାକ୍ତରଖାନା ଯାଉଥିବା ଲୋକଙ୍କ ସଂଖ୍ୟା ଶୂନ ପ୍ରାୟ। ତେଣୁ ଏହା ବିଶେଷ କ୍ଷତିକାରକ ହୋଇନଥିବା ଓମିକ୍ରନର ତରଙ୍ଗ ପରି ସ୍ୱୀକୃତ, କିନ୍ତୁ ନିଜକୁ ଶୂନ୍ୟ କୋଭିଡର ଦେଶ ରୂପେ ପ୍ରଦର୍ଶିତ କରିବାର ଚୀନର ଅଟଳ ଜିଦି ହିଁ ଏଭଳି ପରିସ୍ଥିତି ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଚୀନର ଅତ୍ୟନ୍ତ ପ୍ରସିଦ୍ଧ ଦୁଇ ସମସାମୟିକ ପ୍ରାଚୀନ ଦାର୍ଶନିକ କଥା ସ୍ମରଣକୁ ଆସିଥାଏ। ସେମାନେ ହେଲେ କନଫ୍ୟୁସିୟସ୍ ଏବଂ ଲାଓ ତ୍ସୁ। ଏହି ଦୁଇ ଦାର୍ଶନିକଙ୍କ ଚିନ୍ତନରେ ଏକ ମୌଳିକ ପାର୍ଥକ୍ୟ ଥିଲା, ଯାହାକୁ ଏକ ଉଦାହରଣ ମାଧ୍ୟମରେ ସ୍ପଷ୍ଟ କରାଯାଇପାରିବ। ଯେମିତିକି କୌଣସି ରୋଗ ପରିପ୍ରେକ୍ଷୀରେ କନଫ୍ୟୁସିୟସ୍ ଔଷଧ ବା ଚିକିତ୍ସା ଜରିଆରେ ରୋଗ ଉପରେ ବିଜୟ ଲାଭ କରିବା ଉପରେ ଗୁରୁତ୍ୱାରୋପ କରୁଥିବା ବେଳେ ଲାଓ ତ୍ସୁ କିନ୍ତୁ ଶରୀରକୁ ଏଭଳି ପ୍ରସ୍ତୁତ କରିବା ଉପରେ ମହତ୍ତ୍ୱ ପ୍ରଦାନ କରୁଥିଲେ, ଯହିଁରେ ଶରୀର ବିନା ଔଷଧରେ ନିଜକୁ ରୋଗମୁକ୍ତ କରିପାରିବ ବା ସେହି ସୂତ୍ରରେ ମୂଳରୁ ରୋଗ ପ୍ରତିରୋଧ ହୋଇ ଶରୀର ଆଦୌ ସଂକ୍ରମିତ ହେବ ନାହିଁ। ଅର୍ଥାତ୍ କନଫ୍ୟୁସିୟସ୍ ଆରୋଗ୍ୟ ଲାଭ କଥା କହୁଥିବା ବେଳେ ଲାଓ ତ୍ସୁ ନିରୋଗ ଜୀବନ ବିଷୟରେ କହୁଥିଲେ। ସେହି ଦୃଷ୍ଟିରୁ ଦେଖିଲେ ଆଧୁନିକ ବିଜ୍ଞାନ କନଫ୍ୟୁସିୟସଙ୍କ ଦର୍ଶନକୁ ଅନୁସରଣ କରିଛି, ଯାହା ଲାଓ ତ୍ସୁଙ୍କ ପ୍ରକୃତି ଅନୁକୂଳ ଜୀବନ ଧାରାକୁ ଜଳାଞ୍ଜଳି ଦେଇ ପ୍ରକୃତି ଉପରେ ବିଜୟ ଲାଭ କରିବାକୁ ଶ୍ରେୟ ପ୍ରଦାନ କରିଛି। ତେଣୁ କନଫ୍ୟୁସିୟସ୍ ଓ ଲାଓ ତ୍ସୁଙ୍କ ଦ୍ୱୈତ ପରିପ୍ରେକ୍ଷୀରେ ଦିଶିଥାଏ ଯେ ଚୀନ କନଫ୍ୟୁସିୟସୀୟ ମନୋଭାବ ପ୍ରଦର୍ଶନ କରି କୋଭିଡ ଉପରେ ସମ୍ପୂର୍ଣ୍ଣ ବିଜୟ ଲାଭ କରିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ପୃଥିବୀର ଅନ୍ୟାନ୍ୟ ଦେଶମାନେ ଲାଓ ତ୍ସୁ ପନ୍ଥା ଅବଲମ୍ବନ କରି କୋଭିଡର ଉପସ୍ଥିତିକୁ ଗ୍ରହଣ କରି ତା ସହ ବଞ୍ଚିବାର ଉପାୟ କରିବାରେ ଲାଗିଛନ୍ତି। ତେଣୁ ନିକଟ ଭବିଷ୍ୟତରେ ଗୋଟେ ସମ୍ପୂର୍ଣ୍ଣ କୋଭିଡ ଶୂନ୍ୟ ଦେଶର ସ୍ୱପ୍ନ ପ୍ରାୟ ସବୁ ରାଷ୍ଟ୍ର ପରିତ୍ୟାଗ କରିସାରିଲେଣି। ଅଥଚ ଚୀନ ତାହା ବଳବତ୍ତର ରହିଛି। କିନ୍ତୁ ସତ କଥା ହେଲା, କୋଭିଡର ଚରିତ୍ରକୁ ଭଲ ଭାବରେ ହୃଦୟଙ୍ଗମ କରିଥିବା ପ୍ରତ୍ୟେକ ବ୍ୟକ୍ତି ଏ ନେଇ ନିଶ୍ଚିନ୍ତ ଯେ କୋଭିଡ ଭୂତାଣୁ କେବଳ ନିଜ ଇଚ୍ଛାରେ ହିଁ ଅପସରିଯିବ। ଲକଡାଉନ ଯେତେ ଦୃଢ ହୋଇଥିଲେ ସୁଦ୍ଧା ଏହି ଭୂତାଣୁ ସନ୍ତର୍ପଣରେ ମାନେ ଲୁଚି ଲୁଚି ଅନୁପ୍ରବେଶ କରି ନିଜ ଶିକାର ଖୋଜି ନେବ ଏବଂ ଶୂନ୍ୟ କୋଭିଡ ସ୍ୱପ୍ନକୁ ଧୂଳିସାତ କରି ପକାଇବ। ବାସ୍ ଆଜି ପାଇଁ ଏତିକି। ଆପଣମାନଙ୍କୁ ଏହି ସବୁ ଡିଫରେଣ୍ଟ ସେକ୍ସନ କିଭଳି ଲାଗିଲା ଆପଣମାନେ ନିଜ ମତାମତ ଜରିଆରେ କମେଣ୍ଟ ସେକ୍ସନରେ ଦେଇପାରିବେ। ଧନ୍ୟବାଦ। ଦେଖା ହେବା ପୁଣି ଆଗାମୀ ଭିଡିଓରେ। ନମସ୍କାର। ଜୟ ଜଗନ୍ନାଥ।